ରହିଛି। ସେ ଇଂରାଜୀରେ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିପାରନ୍ତି, ବଙ୍ଗଳାରେ, ହିନ୍ଦୀରେ, ଓଡ଼ିଆରେ ଏବଂ ସଂସ୍କୃତରେ ମଧ୍ୟ। ଏ ପାଞ୍ଚଟି ଯାକ ଭାଷାରେ ତାଙ୍କର ବ୍ୟୁତ୍ପତ୍ତି ରହିଛି। ତେବେ ପ୍ରଫେସର ପଣ୍ଡାଙ୍କୁ ଆଜି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଇ ଅନେକ ଗୌରବାନ୍ୱିତ ମନେ କରୁଛି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହିଦେବା ପାଇଁ ଚାହେଁ ଯେ ନିକଟରେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶାରେ, ଓଡ଼ିଶାର ଭୁବନେଶ୍ୱରରେ, ରାଜଧାନୀରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ସେଣ୍ଟର ଅଫ୍ ଏକ୍ସଲେନ୍ସ ଫର୍ ଷ୍ଟଡି ଅଫ୍ କ୍ଲାସିକାଲ ଓଡ଼ିଆ ନାମକ ଏକ ପ୍ରତିଷ୍ଠାନ ଉଦ୍ଘାଟନ ହୋଇଛି ଏବଂ ଏହି ପ୍ରତିଷ୍ଠାନର ପ୍ରଥମ ନିର୍ଦ୍ଦେଶକ ଭାବରେ ପ୍ରଫେସର ବସନ୍ତ କୁମାର ପଣ୍ଡା ଯୋଗଦାନ ଦେଇଛନ୍ତି। ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ତାଙ୍କର ନେତୃତ୍ୱରେ ଓଡ଼ିଆ ଭାଷାର ଚର୍ଚ୍ଚା ପରମ୍ପରା ଆହୁରି ଆଗକୁ ଯିବ ଏବଂ ଆମର ଗବେଷକମାନେ ସେହି ମହାନ କାର୍ଯ୍ୟରେ ନିଜର ଯୋଗଦାନ ଦେଇ ଓଡ଼ିଆ ଭାଷାକୁ ଆହୁରି ଭାବରେ ରୁଦ୍ଧିମନ୍ତ କରିବେ। ତେଣୁ ଆଜି ଏଇ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ପ୍ରଫେସର ପଣ୍ଡା କ୍ଲାସିକାଲ ଓଡ଼ିଆ ନିମିତ୍ତ, ଶାସ୍ତ୍ରୀୟ ଭାଷା ନିମିତ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଡକୁମେଣ୍ଟ, ଯେଉଁ ଦଲିଲ ଉପସ୍ଥାପନ କରାଯାଇଥିଲା, ସେଇ ଦଲିଲର ଯେଉଁ ଦଲିଲ ପ୍ରସ୍ତୁତ କରିବାର ଯେଉଁ କମିଟି ତିଆରି ହେଇଥିଲା, ତାହାର ସେ କନଭେନର ବା ଆବାହକ ଥିଲେ ଏବଂ ତାଙ୍କର ଆବାହକତ୍ୱରେ ସେ ଦଲିଲ ପ୍ରସ୍ତୁତ ହୋଇଥିଲା ଏବଂ ତାଙ୍କ ସେଥିରେ ତାଙ୍କର ସକ୍ରିୟ ଅଂଶଗ୍ରହଣ କରିଥିଲେ, ତାଙ୍କର ସକ୍ରିୟ ଭୂମିକା ରହିଥିଲା ଏବଂ ତାହାରି ଦ୍ୱାରା ଆଜି ଓଡ଼ିଆ ଭାଷା ଭାରତବର୍ଷର ଅନ୍ୟତମ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଭାଷା ଭାବରେ ସମ୍ମାନ ପାଇଛି, ଶାସ୍ତ୍ରୀୟ ଭାଷାର ସମ୍ମାନ ପାଇଛି। ତେଣୁ ସେଇ ଯେଉଁ ମୁଖ୍ୟ ଭୂମିକା ଥିଲା, ସେଇ ଯେଉଁ ଗୁରୁଦାୟିତ୍ୱ ଥିଲା, ତାକୁ ଅତି ସଫଳତାର ସହିତ ପ୍ରଫେସର ପଣ୍ଡା ସମାପନ କରିଥିଲେ ଏବଂ ସେଥିନିମିତ୍ତ ଆଜି ସେ ନିର୍ଦ୍ଦେଶକ ଭୂମିକାରେ ଅବସ୍ଥାପିତ ଅଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ଆମ ବିଦ୍ୟାର୍ଥୀମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି ଓ ଆଜିର ବକ୍ତବ୍ୟ ଉପସ୍ଥାପନ କରିବା ନିମିତ୍ତ ଅନୁରୋଧ କରୁଛି ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟ। ଅମିତ ବାବୁ, ପ୍ରଫେସର ପଣ୍ଡା ଜଏନ୍ କରିଛନ୍ତି? ହଁ ସାର୍, ଜଏନ୍ କରୁଛନ୍ତି ମୁଁ। ହଁ, ଡକ୍ଟର ପଣ୍ଡା ସାର୍ ଏବେ ଆନମ୍ୟୁଟ୍ କରିଥିଲେ ଆପଣ। ହଁ, ୟେସ୍ ସାର୍, ହ୍ୟାଲୋ ସାର୍, ଆପଣଙ୍କର ଆନମ୍ୟୁଟ୍ ହେଇଥିଲା, ଆଉ ଥରେ ମ୍ୟୁଟ୍ ହେଇଯାଇଛି, କାଇଣ୍ଡଲି ଆନମ୍ୟୁଟ୍ କରନ୍ତୁ। କ୍ଷୀର ସାର୍, ଗୋଟେ ମିନିଟ୍, ମୋ ସାର୍ଙ୍କ ସହିତ ଫୋନ୍ରେ କଥା ହେଉଛି, ମେବି କିଛି ଟେକ୍ନିକାଲ ଇସ୍ୟୁ ଅଛି, ମୋ ସାର୍ଙ୍କୁ ଫୋନ୍ କରି କୁହ ସାର୍, ଗୋଟେ ମିନିଟ୍। ପ୍ରଫେସର ପଣ୍ଡା ଆମ ସହିତ ଯୋଗ ଦେଇନାହାନ୍ତି, ଅଛନ୍ତି ସିଏ କିନ୍ତୁ କୌଣସି ବୈଷୟିକ କାରଣବଶତଃ ପହଞ୍ଚି ପାରିନାହାନ୍ତି। ଆପଣଙ୍କୁ ସୂଚନା ନିମିତ୍ତ ମୁଁ କହିଦେବା ପାଇଁ ଚାହୁଁଛି ଯେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଯେଉଁ ମାନ୍ୟତା ପାଇଲା, ଏଥିନିମିତ୍ତ ଓଡ଼ିଶା ସରକାର ଏକ ଡ୍ରାଫ୍ଟ କମିଟି ତିଆରି କରିଥିଲେ ଏବଂ ସେ ଡ୍ରାଫ୍ଟ କମିଟି ଗୋଟିଏ ଅତି ତଥ୍ୟ ସମ୍ବଳିତ ଦଲିଲ ଭାରତ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ଏବଂ ସେହି ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କ୍ଲାସିକାଲ ଓଡ଼ିଆ ନାମରେ ପ୍ରକାଶିତ ହୋଇଯାଇଛି ଏବଂ ସେଥିରେ ଓଡ଼ିଆ ଭାଷାର ଐତିହ୍ୟ, ଭାଷାର ପ୍ରାଚୀନତା ଏବଂ ଅନ୍ୟ ଭାରତୀୟ ଭାଷା ବା ଅନ୍ୟ ଆଧୁନିକ ଭାରତୀୟ ଭାଷା, ମଡର୍ନ ଇଣ୍ଡିଆନ୍ ଲାଙ୍ଗୁଏଜେସ୍, ଅନ୍ୟ ଆଧୁନିକ ଭାରତୀୟ ଭାଷାଙ୍କ ତୁଳନାରେ
ଓଡ଼ିଆ ଭାଷା କିପରି ପ୍ରାଚୀନ ଏବଂ ଏହି ପ୍ରାଚୀନ ପରମ୍ପରା କିପରି ଭାବେ ଏପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବରେ ରହିଯାଇଛି। ପ୍ରାଚୀନ ଲିଖିତ ପରମ୍ପରାର ଅବିଚ୍ଛିନ୍ନ ସ୍ରୋତକୁ ସେହି ପୁସ୍ତକ ମାଧ୍ୟମରେ ପ୍ରମାଣିତ କରାଯାଇଛି। ବହୁ ଦଲିଲ ବହୁ ପୁରାଣରେ ଉଲ୍ଲିଖିତ ଥିବା ଓଡ଼ିଆ ଭାଷା ଓଡ଼ିଆ ଜାତି ସମ୍ପର୍କରେ ସେଥିରେ ସ୍ଥାନିତ ହୋଇଛି। ଅନେକ ଶିଳାଲେଖର ଭାଷା ସେଠାରେ ସମ୍ପୃକ୍ତ ହୋଇଛି, ସଂଲଗ୍ନ ହୋଇଛି ଏବଂ ଭାରତୀୟ ଭାରତ ବର୍ଷରେ ଓଡ଼ିଆ ଭାଷା ସମ୍ପର୍କରେ ଯେଉଁ ଚର୍ଚ୍ଚା ରହିଛି, ବିଭିନ୍ନ ବିଦ୍ୱାନ ମାନେ ଯେଉଁ ଚର୍ଚ୍ଚା କରିଛନ୍ତି, ସେ ସମ୍ପର୍କରେ ସମସ୍ତ ପାଠ ବା ଟେକ୍ସଟ ସେଠାରେ ସହାୟକ ଗ୍ରନ୍ଥ ସୂଚୀରେ ତାଲିକା ଦିଆଯାଇଛି ଏବଂ ସେ ବହିଟି ପ୍ରକାଶ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। ତେଣୁ ଯେଉଁ ପିଲାମାନେ ଜାଣିବା ପାଇଁ ଯେଉଁ ବିଦ୍ୟାର୍ଥୀମାନେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି ଓଡ଼ିଆ ଶାସ୍ତ୍ରୀୟ ଭାଷା ସମ୍ପର୍କରେ, ସେ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି ଏବଂ ଆମର ଯେଉଁ ପାଠ୍ୟ ପୁସ୍ତକଟି ଅଛି ଓଡ଼ିଆ ଶାସ୍ତ୍ରୀୟ ଭାଷା, ସେ ବହିଟି ସେ ପାଠଟି ଲେଖିଛନ୍ତି ବିଶିଷ୍ଟ ଭାଷାବିତ୍ ପ୍ରଫେସର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ। ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ମଧ୍ୟ ସେଇ ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଥିଲେ, ଯାହାଙ୍କର ଅଧ୍ୟକ୍ଷତାରେ ଏଇ ଡ୍ରାଫ୍ଟ ବା ଏଇ ଦଲିଲଟି ପ୍ରସ୍ତୁତ କରାଯାଇଛି, ଯେଉଁ ଦଲିଲ ଦ୍ୱାରା ଓଡ଼ିଆ ଭାଷା ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇପାରିଥିଲା। ସେଇ ଦଲିଲଟି ଯାହା ଇଂରାଜୀ ଭାଷାରେ ପ୍ରସ୍ତୁତ କରାଯାଇଥିଲା, ସେ ଦଲିଲଟିକୁ ମଧ୍ୟ ଏବେ ପ୍ରଫେସର ପଣ୍ଡା, ବସନ୍ତ କୁମାର ପଣ୍ଡା, ଯିଏ ଆଜି ଆମର କ୍ଲାସ୍ ନେବେ ଓଡ଼ିଆ ଶାସ୍ତ୍ରୀୟ ଭାଷା ସମ୍ପର୍କରେ, ସେ ତାକୁ ତାହାର ଓଡ଼ିଆ ଅନୁବାଦ କରୁଛନ୍ତି। ସେ ଇଂରାଜୀ ଭାଷାର ଦଲିଲକୁ ସେ ତାର ଓଡ଼ିଆ ଅନୁବାଦ କରୁଛନ୍ତି ଏବଂ ସେ ଓଡ଼ିଆ ଅନୁବାଦ ମଧ୍ୟ ନିକଟରେ ଶେଷ ହୋଇଛି ଏବଂ ଏହା ପ୍ରକାଶିତ ହେବା ପାଇଁ ଯାଉଛି। ତେଣୁ ଓଡ଼ିଆ ଶାସ୍ତ୍ରୀୟ ଭାଷା ସମ୍ପର୍କରେ ଯେଉଁ କେତେଜଣ ବିଶେଷ ଜ୍ଞାନ ରଖିଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟ, ଏବଂ ସେ ଅଳ୍ପ ସମୟ ଭିତରେ ଆସି ଆମ ସହିତ ଯୋଗଦାନ କରିବେ ଏବଂ ଯୋଗଦାନ କରିବା ମଧ୍ୟରେ ଯଦି ବିଳମ୍ବ ହେଉଛି ତାହେଲେ କେଉଁ କେଉଁ ବିଷୟ ଗୁଡ଼ିକ, କେଉଁ କେଉଁ କାରଣ ଗୁଡ଼ିକ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛି ସେ ସମ୍ପର୍କରେ ମୁଁ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉଛି। ସେ ଯୋଗ ଦେଲେ ପରବର୍ତ୍ତୀ ଚର୍ଚ୍ଚାରେ ଆମ ସହିତ ସେ ଯୋଗ ଦେବେ। ହ୍ୟାଲୋ କ୍ଷୀର ସାର। ହଁ କୁହନ୍ତୁ। ହଁ ସାର୍, ଆକ୍ଚୁଆଲି ସାର୍ଙ୍କ ଲ୍ୟାପଟପ୍ର ମ୍ୟୁଟ୍ ବଟନ୍ଟା ସେ ଅଟୋମେଟିକଲି ଅନମ୍ୟୁଟ୍ ହେଇଯାଉଛି, ସେ ଦୁଇ ତିନି ଥର ଚେଷ୍ଟା କଲେଣି। ସୋ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ମୋବାଇଲ୍ କନେକ୍ଟ କରିବା ପାଇଁ, ସାର୍ ମେବି ମୋବାଇଲ୍ରେ କନେକ୍ଟ କରିବେ, କାହିଁକି ସେ ଲ୍ୟାପଟପ୍ରେ କନେକ୍ଟ କରିବା ଚେଷ୍ଟା କରୁଛନ୍ତି, ମ୍ୟୁଟ୍ ଅନମ୍ୟୁଟ୍ କରିବା ଚେଷ୍ଟା କରୁଛନ୍ତି, ଆଉଥରେ ମ୍ୟୁଟ୍ ହେଇଯାଉଛି। ହଁ, ସେଇଟା ତାଙ୍କର ଆଗଥର ବି ସେୟା ପ୍ରୋବ୍ଲେମ୍ ହଉଥିଲା ଲ୍ୟାପଟପ୍ରେ। ତାଙ୍କୁ ତାଙ୍କୁ କୁହନ୍ତୁ ସିଏ ମୋବାଇଲ୍ରେ ହିଁ ଆସନ୍ତୁ। ସେଇଟା ସେ ହଁ ହଁ ମୁଁ କହିଛି ସାର୍ଙ୍କୁ, ମୁଁ ଆଉଥରେ ସାର୍ଙ୍କୁ କହୁଛି ଆପଣ କାଇଣ୍ଡଲି ମୋବାଇଲ୍ କନେକ୍ଟ କରନ୍ତୁ, ବିକଜ ଲ୍ୟାପଟପ୍ରେ ସିଏ କନେକ୍ଟ କଲେ ବି ମ୍ୟୁଟ୍ ହେଇଯାଉଛି, ମୁଁ କହୁଛି ସାର୍। ହଁ, ଆଉ ତାଙ୍କୁ କହିବେ ସେ ମୋବାଇଲରେ କଲ୍ ନେବେ ନାହିଁ। ୟେସ୍ ୟେସ୍ ସାର୍, ମୋବାଇଲରେ ମୁଁ କଲ୍ ନେଲେ ସେଟା ଡିସକନେକ୍ଟ ହେଇଯିବ, ତେଣୁ ମୋବାଇଲରେ କଲ୍ ନେବେନି ଏବଂ ୟେସ୍ ସାର୍ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଠିକ୍ ଅଛି, ମୁଁ ପିଲାମାନଙ୍କୁ ବକ୍ତବ୍ୟ ରଖୁଛି। ୟେସ୍ ସାର୍।
ତେଣୁ ପ୍ରଫେସର ବସନ୍ତ କୁମାର ପଣ୍ଡା ଟିକେ ବୈଷୟିକ କାରଣ ନିମିତ୍ତ ଆମ ସହିତ ଯୋଗ ଦେଇ ପାରିନାହାନ୍ତି। ତେଣୁ ଆମେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଚର୍ଚ୍ଚାର ଯେଉଁ ଥିଲା ଆଜି ତମେ ଆମେ ତାକୁ ଆଗକୁ ନେବା। ଆପଣ ମାନେ ଜାଣିଛନ୍ତି ଯେ ଓଡ଼ିଶା ଏକ ପ୍ରାଚୀନ ପ୍ରଦେଶ, ବହୁ ପ୍ରାଚୀନ ପ୍ରଦେଶ। ଏହାର ସୀମା ଓ ନାମ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଥିଲା। ତେଣୁ ଆପଣ ମାନେ ସମସ୍ତେ ଜାଣିଛନ୍ତି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ବିସ୍ତୃତ ଥିଲା ବୋଲି କୁହାଯାଏ। ଉତ୍ତରରେ ଆମର ଗଙ୍ଗା ନଦୀ ଅଛି ଏବଂ ଦକ୍ଷିଣରେ ଅଛି ଗୋଦାବରୀ ନଦୀ। ଏବଂ ଏହି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ସାମ୍ରାଜ୍ୟ ବିସ୍ତୃତ ଥିଲା ଏବଂ ଏପଟେ ଆପଣଙ୍କର ମଧ୍ୟପ୍ରଦେଶ ପର୍ଯ୍ୟନ୍ତ କଳିଙ୍ଗର ସାମ୍ରାଜ୍ୟ ବିସ୍ତୃତ ଥିଲା, କଳିଙ୍ଗ ଓ କୋଶଳ ବିଭିନ୍ନ ସମୟରେ ତାର ନାମକରଣ ଭିନ୍ନ ଭିନ୍ନ ହୋଇଛି। ସେହି ଅଞ୍ଚଳରେ ଆର୍ଯ୍ୟମାନେ ଆସିବା ପୂର୍ବରୁ ଏଠାରେ ଦୁଇଟି ଐତିହାସିକ ଜାତି ବାସ କରୁଥିଲେ। ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଏଠାରେ ଦୁଇଟି ଐତିହାସିକ ଜାତି, ଜନଜାତି ତାଙ୍କୁ କୁହାହଉଛି, ଜନଜାତିର ପରିବାର, ଭାଷା ପରିବାର ବାସ କରୁଥିଲେ। ଗୋଟିଏ ହେଉଛି ଅଷ୍ଟ୍ରିକ ଓ ଅନ୍ୟଟି ହେଉଛି ଦ୍ରାବିଡ଼। ତେଣୁ ଅଷ୍ଟ୍ରିକ ପରମ୍ପରା ଓ ଦ୍ରାବିଡ଼ ପରମ୍ପରା ଓଡ଼ିଶାରେ ଆର୍ଯ୍ୟ ପରମ୍ପରା ଠାରୁ ବହୁ ପ୍ରାଚୀନ। ତେବେ ଏଇ ଦୁଇଟି ଯେଉଁ ପରମ୍ପରା ଅଛି, ଦ୍ରାବିଡ଼ ଓ ଅଷ୍ଟ୍ରିକ, ଏମାନଙ୍କର ଭାଷିକ ପରମ୍ପରା ଥିଲା। ସେମାନେ ଯେଉଁ ପ୍ରାଚୀନ ଭାଷା ବ୍ୟବହାର କରୁଥିଲେ ତାହା କେବଳ କଥାବାର୍ତ୍ତାରେ ବ୍ୟବହାର ହଉଥିଲା, ତାଙ୍କର ଲିଖନ ପରମ୍ପରା ନଥିଲା, କେବଳ ମୌଖିକ ପରମ୍ପରା ଥିଲା। ଏବଂ ଆର୍ଯ୍ୟମାନେ ଆସିବା ପରେ ଯାଇ ଲିଖନ ପରମ୍ପରା ସୃଷ୍ଟି ହେଲା। ତେବେ ଏଇ ଯେଉଁ ଲିଖନ ପରମ୍ପରା ସୃଷ୍ଟି ହେଲା, ଏଇ ଲିଖନ ପରମ୍ପରା ସୃଷ୍ଟି ହେବା ପୂର୍ବରୁ, ଲିପି ସୃଷ୍ଟି ହେବା ପୂର୍ବରୁ ଆମର ଯେଉଁ ବିଭିନ୍ନ ଗୁମ୍ଫା ରହିଛି, ବିଭିନ୍ନ ଗୁମ୍ଫାରେ ବହୁ ପ୍ରକାର ଚିତ୍ର ରହିଛି ଏବଂ ସେଇ ଚିତ୍ର ଗୁଡ଼ିକ ଯେ କେବଳ ଚିତ୍ର ନଥିଲା, ସେ ଚିତ୍ର ଗୁଡ଼ିକ ମଧ୍ୟ ସଙ୍କେତ ପ୍ରଦାନ କରୁଥିଲା, ଭାଷାର ସଙ୍କେତ ପ୍ରଦାନ କରୁଥିଲା। ତେଣୁ ସେ ଚିତ୍ର ମାଧ୍ୟମରେ ଜଣେ ଶିଳ୍ପୀ ବା ସେ ଚିତ୍ରକାର, ସେ ଚିତ୍ରକାର ନଥିଲା, ସେ ସାଧାରଣ ଲୋକଟିଏ ଥିଲା ଏବଂ ସେହି ସମୟର ଭାବାବେଗକୁ ସେ ସେଇ ଗୁମ୍ଫା ମଧ୍ୟରେ ଅଙ୍କିତ କରୁଥିଲା ଏବଂ ସେହି ଅଙ୍କନକୁ ବା ସେଇ ଚିତ୍ର, ଗୁମ୍ଫାର ଚିତ୍ରକୁ ଦେଖି ଅନ୍ୟମାନେ ତାର ଭାବ ବୁଝିପାରୁଥିଲେ ବା ସିଏ କ'ଣ କହିବା ପାଇଁ ଚାହୁଁଛି ସେ ଚିତ୍ର ମଧ୍ୟରେ, ତାହାର ବକ୍ତବ୍ୟକୁ ଅନ୍ୟମାନେ ବୁଝିପାରୁଥିଲେ। ତେଣୁ ଜଣଙ୍କର ବକ୍ତବ୍ୟ ରେଖାଚିତ୍ର ଭାବରେ ବା ଭିତ୍ତିଚିତ୍ର ଭାବରେ ଅଙ୍କିତ ହୋଇଥିବା ପରମ୍ପରାକୁ ଅନ୍ୟ ଗୋଟିଏ ପରମ୍ପରା ବା ଅନ୍ୟ ଗୋଟିଏ ସମୟର ଲୋକେ ବୁଝିପାରିବେ, ବୁଝିପାରୁଥିଲେ, ତାହା ହିଁ ହେଉଛି ଏଇ ଯେଉଁ ମୌଖିକ ବା ଲିଖିତ ମୌଖିକ ପରମ୍ପରାରୁ ଲିଖିତ ପରମ୍ପରାକୁ ଆସିବାର ସିଏ ହେଉଛି ପ୍ରଥମ ପାହାଚ। ତେଣୁ ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ, ଦକ୍ଷିଣାଞ୍ଚଳ କୁହନ୍ତୁ, ପଶ୍ଚିମାଞ୍ଚଳ କୁହନ୍ତୁ, ଉତ୍ତରାଞ୍ଚଳ କୁହନ୍ତୁ ଏବଂ ପୂର୍ବାଞ୍ଚଳ କୁହନ୍ତୁ, ପୂର୍ବାଞ୍ଚଳର ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ଅଞ୍ଚଳରେ ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫାମାନଙ୍କ ଭିତରେ ଯେଉଁ ଭିତ୍ତିଚିତ୍ର ରହିଛି, ସେ ଭିତ୍ତିଚିତ୍ର ଗୁଡ଼ିକ ହେଉଛି ଓଡ଼ିଆ ଜାତିର ବହୁ ମୂଲ୍ୟବାନ ସମ୍ପଦ। ସେଥିରେ ଯେଉଁ ରେଖାଚିତ୍ର ଗୁଡ଼ିକ ରହିଛି, ଯେଉଁ ଚିତ୍ର ଗୁଡ଼ିକ ରହିଛି, ସେ ଚିତ୍ର ଗୁଡ଼ିକ ପ୍ରାଚୀନତାର ଐତିହ୍ୟ, ପ୍ରାଚୀନ ଐତିହ୍ୟର ସେମାନେ ସ୍ମାରକୀ ବହନ କରିଥାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଏଇ ଯେଉଁ ଦୁଇଟି ଜାତି ଥିଲେ, ଏଠି ଅଷ୍ଟ୍ରିକ ଜାତି ଥିଲେ ଏବଂ ଦ୍ରାବିଡ଼ ଜାତି ଥିଲେ, ଏଇ ଅଞ୍ଚଳରେ ଯେ ଏକ ସ୍ୱତନ୍ତ୍ର ଭାଷା, ଦ୍ରାବିଡ଼ ଓଜା, ଉଡ୍ରଜା, ଦ୍ରାବିଡ଼ ଆଉ ଉଡ୍ରଜା, ଏଇ ଯେ ଏକ
ଏଇ ଦ୍ରାବିଡ଼ ଓ ଉଡ୍ରଜା ମାନେ ରହୁଥିବା ଅଞ୍ଚଳରେ ବହୁ ପ୍ରାଚୀନ କାଳରୁ ଯେ ଏକ ସ୍ୱତନ୍ତ୍ର ଭାଷା ବ୍ୟବହାର ହଉଥିଲା ଏ କଥା ବହୁ ପୁରାଣରେ ପ୍ରାକୃତ ସର୍ବସ୍ୱରେ ମାର୍କଣ୍ଡଙ୍କର ପ୍ରାକୃତ ସର୍ବସ୍ୱରେ ଆପଣମାନେ ଏହାର ସୂଚନା ପାଇପାରିଛନ୍ତି। ତେଣୁ ଏଇ ଯେଉଁ ଯେତେବେଳେ ଫାଇଆନ ଆସିଛନ୍ତି ଯେତେ ଯେତେ ପରିପ୍ରାଜକ ଆସିଛନ୍ତି ଯେତେ ଆସିଛନ୍ତି ଏ ଅଞ୍ଚଳରେ ଭାରତବର୍ଷର ଅନ୍ୟ ଅଞ୍ଚଳ ଠାରୁ ଏ ଅଞ୍ଚଳର ଯେ ଏକ ସ୍ୱତନ୍ତ୍ର ଭାଷା ପ୍ରଚଳିତ ହେଉଥିଲା ଲୋକମାନେ କହୁଥିଲେ ଏ କଥା ବିଭିନ୍ନ ପୌରାଣିକ ଉପାଦାନରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ସବୁଠାରୁ ପ୍ରାଚୀନତମ ଯେଉଁ ଶିଳାଲେଖ ହଁ ହ୍ୟାଲୋ ସାର୍। ହଁ ସାର୍, ମାନେ ସାର୍ କନେକ୍ଟ କରୁଛନ୍ତି। ହଁ ହଁ ଆସିଗଲେ। ହଁ ହଁ ସାର୍, ମୁଁ ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣମାନଙ୍କୁ ତ ମୁଁ କହିଥିଲି, ତଥାପି ଆଉ ଥରେ ପ୍ରଫେସର ବସନ୍ତ ପଣ୍ଡାଙ୍କ ଅବଗତି ନିମନ୍ତେ ମୁଁ ଜଣେଇଦେବା ପାଇଁ ଚାହୁଁଛି ଯେ ଓଡ଼ିଶା ରାଜ୍ୟ ବିଶ୍ୱବିଦ୍ୟାଳୟ ତାଙ୍କୁ ଅଭିନନ୍ଦନ ଜଣାଉଛି। ସେ ପ୍ରଥମ ନିର୍ଦ୍ଦେଶକ ଭାବରେ ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ପ୍ରଥମ ନିର୍ଦ୍ଦେଶକ ଭାବରେ ଯୋଗ ଦେଇଛନ୍ତି ଏବଂ ଓଡ଼ିଆ ଭାଷାର ସମୃଦ୍ଧି ନିମିତ୍ତ ଓଡ଼ିଆ ଭାଷାର ପ୍ରଚାର ନିମିତ୍ତ ପ୍ରସାର ନିମିତ୍ତ ସେ କାର୍ଯ୍ୟ କରିବେ ଏବଂ ଯୋଉ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ସେ ଯୋଉ କମିଟି ତିଆରି ଥିଲା ସେ କମିଟିର ଆବାହକ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଯୋଉ ଦଲିଲଟି ପ୍ରସ୍ତୁତ ହେଇଥିଲା ସେଇ ଦଲିଲ ମାଧ୍ୟମରେ ତାଙ୍କ ସମ୍ପାଦନାରେ ଯେଉଁ ଦଲିଲଟି ପ୍ରକାଶିତ ହେଇଥିଲା ସେ ଦଲିଲ ଦ୍ୱାରା ହିଁ ଆଜି ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇପାରିଛି। ଏବଂ ଆପଣଙ୍କୁ ଯାହା ମୁଁ ପୂର୍ବରୁ କହିଥିଲି ସେଇ ଯୋଉ ଦଲିଲଟି ଇଂରାଜୀରେ ପ୍ରସ୍ତୁତ ହୋଇଥିଲା ସେ ଦଲିଲଟି ସେ ଓଡ଼ିଆରେ ଅନୁବାଦ କରୁଛନ୍ତି ଯାହା ଆପଣମାନଙ୍କ ନିମିତ୍ତ ଅନେକ ସହାୟକ ହେବ ଏବଂ ଯୋଉ ଇଂରାଜୀ ଗ୍ରନ୍ଥଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି ସେ ଗ୍ରନ୍ଥଟି ଯଦି ଆପଣମାନେ ଚାହିଁବେ ପାଇପାରିବେ କିନ୍ତୁ ଖୁବ୍ କମ୍ ଦିନ ଭିତରେ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଅନୁଦିତ ଓଡ଼ିଆ ପୁସ୍ତକଟି ଉପଲବ୍ଧ ହେବ ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁସ୍ତକଟି ସଂଗ୍ରହ କରି ଅଧ୍ୟୟନ କରିବେ। ଆଜି ଆଉ ଥରେ ମୁଁ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇବା ସହିତ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା ମହୋଦୟ। ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମକୁ ସଂଯୋଜକ ଡକ୍ଟର କ୍ଷୀରୋଦ ବେହେରା ଓ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଗଣ ଏବଂ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ର ବନ୍ଧୁଗଣ, ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ବିଷୟରେ କିଛି କହିବା ପାଇଁ ମୋତେ କୁହାଯାଇଥିଲା। ଶୁଣିପାରୁଛନ୍ତି ନା ନାହିଁ? ହ୍ୟାଲୋ। ହଁ ଭାଇ, ଶୁଭୁଛି, ପୁରା ସ୍ପଷ୍ଟ ଅଛି, ସ୍ପଷ୍ଟ ଅଛି। ଲ୍ୟାପଟପ୍ରେ ଟିକେ ଅସୁବିଧା ହେବାରୁ ଟିକେ ସମୟ ବିଳମ୍ବ ହେଇଛି। ମୁଁ ବର୍ତ୍ତମାନ ମୋର ଫୋନରେ ମୋବାଇଲରେ କହୁଛି। ଇଏ ଗୋଟେ ବିଷୟ ଯୋଉ ବିଷୟରେ ମୋ ପାଖରେ ଏତେ ତଥ୍ୟ ଆଉ ଏତେ ସୂଚନା ରହିଛି ବା ଅଧ୍ୟୟନ ଗବେଷଣା ରହିଛି ଯେ ତାକୁ ଠିକ ସଜେଇକିରି କମ୍ ସମୟ ଭିତରେ କିଭଳି କୁହାଯିବ ସେ କଥା ମୁଁ ଭାବୁଛି। ଆଜି ମଧ୍ୟ ସେ ବିଷୟ ଆଜି ଗୋଟେ ଭଲ ଦିନ, ମୁଁ ବର୍ତ୍ତମାନ ଏଇ ବିଷୟରେ କଥାବାର୍ତ୍ତା କରିକିରି ଓଡ଼ିଶା ସରକାରଙ୍କର ଯିଏ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ମହୋଦୟ ତାଙ୍କ ପାଖରୁ ଏଇ ସଙ୍ଗେ ସଙ୍ଗେ ଫେରିଲି ଏବଂ ଏଇ ବିଷୟରେ କ'ଣ କାର୍ଯ୍ୟ କରାଯିବ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୁଁ ସୂଚନା ଦେବାକୁ ଚାହୁଁଛି, ଏଇ ଶାସ୍ତ୍ରୀୟ କଥା କହିବା ଗଲାବେଳେ ଆମେ ପ୍ରଥମେ ଜାଣିବା ଉଚିତ ଯେ ଏଇ ଶାସ୍ତ୍ରୀୟ କଥାଟା କ'ଣ। ଶାସ୍ତ୍ରୀୟକୁ ଆମେ କ୍ଲାସିକ ବୋଲି କହୁଛୁ, କ୍ଲାସିକାଲ ବୋଲି କହୁଛୁ। ଏ କ୍ଲାସିକାଲ କଥାଟା ପ୍ରକୃତରେ ଆମର ଗ୍ରୀକ
ସାହିତ୍ୟରୁ ବା ଗ୍ରୀକ୍ ଭାଷାରୁ ଆସିଥିଲା। ତାକୁ ପରବର୍ତ୍ତୀ ସମୟରେ ଆମେ ଭାବିଲୁ ଏ କ୍ଲାସିକ କ'ଣ ନା ରୁଚି ସମ୍ପନ୍ନ ଚିରାୟତ ଧ୍ରୁପଦୀ କଳା ସାହିତ୍ୟକୁ କ୍ଲାସିକ ବୋଲି କୁହାଯାଉଥିଲା। ଏବଂ ଭାଷା ବିଷୟରେ ଯେତେବେଳେ ଆଲୋଚନା ହୁଏ ସେତେବେଳେ ଆମେ ଜାଣୁ ଯେ କ୍ଲାସିକ ଭାଷା ବା ପରବର୍ତ୍ତୀ ସମୟରେ ଯାହାକୁ ଆମେ ଓଡ଼ିଆରେ ଶାସ୍ତ୍ରୀୟ ବୋଲି କରିଛୁ ସେ କ୍ଲାସିକ ଭାଷା ଗୁଡ଼ିକ କ'ଣ। କ୍ଲାସିକ ଭାଷା ବୋଲି ଗ୍ରହଣ କରାଯାଉଥିଲା ଭାରତବର୍ଷରୁ ସଂସ୍କୃତ ଏବଂ ପାଖରେ ଚୀନ, ମଧ୍ୟପ୍ରାଚ୍ୟରୁ ଆରବିକ ଏବଂ ପାଶ୍ଚାତ୍ୟରୁ ଆମେ ଗ୍ରୀକ ଆଉ ରୋମାନ ଏଇ ସବୁ ଭାଷାକୁ ଆମେ ଶାସ୍ତ୍ରୀୟ ବା କ୍ଲାସିକ ବୋଲି ଆଗରୁ ଜାଣିଥିଲୁ। ତାପରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି ଯେତେବେଳେ ଆମର ଭାରତର ସମ୍ବିଧାନ ପ୍ରସ୍ତୁତ ହେଲା ସେତେବେଳେ ସମ୍ବିଧାନର 351 ଧାରାରେ ଗୋଟେ ଅଫିସିଆଲ ଲାଙ୍ଗୁଏଜ ବା ରାଜଭାଷା ଭାବରେ ହିନ୍ଦୀକୁ ଗ୍ରହଣ କରାଗଲା ଏବଂ ତା ସହିତ ଇଂରାଜୀକୁ ମଧ୍ୟ ରଖାଗଲା ଏବଂ ସବୁ ରାଜ୍ୟର ଭାଷା ଗୁଡ଼ିକୁ ସମାନ ଅଧିକାର ଦିଆଯିବ ବୋଲି କୁହାଗଲା ଏବଂ ଏ ସବୁ ରାଜ୍ୟର ଭାଷାକୁ ସମାନ ଭାବରେ ଜାତୀୟ ଭାଷା ଭାବରେ ଗ୍ରହଣ କରାଗଲା। କେହି କେହି ଜାତୀୟ ଭାଷା ବା ରାଷ୍ଟ୍ରୀୟ ଭାଷା ବୋଲି ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ହିନ୍ଦୀକୁ କେହି କେହି କହନ୍ତି ଏଇଟା ରାଷ୍ଟ୍ରଭାଷା ବା ଜାତୀୟ ଭାଷା, ପ୍ରକୃତରେ ତା ନୁହେଁ। ଆମର ସମ୍ବିଧାନରେ ଯେତେ ଭାଷା ଗ୍ରହଣ କରାଯାଇଛି ସବୁ ଭାଷା ହେଉଛି ରାଷ୍ଟ୍ରଭାଷା ବା ଜାତୀୟ ଭାଷା, ଓଡ଼ିଆ ଗୋଟିଏ ଜାତୀୟ ଭାଷା ଏବଂ ଏଇଟା ଓଡ଼ିଶା ପ୍ରଦେଶର ରାଜଭାଷା, ଓଡ଼ିଶା ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ। ଭାରତବର୍ଷର ଅଫିସିଆଲ ଲାଙ୍ଗୁଏଜ ବା ରାଜଭାଷା ହେଉଛି ହିନ୍ଦୀ, ତା ସହିତ ସବସିଡିଆରି ଭାଷା ଭାବରେ ରଖାଯାଇଛି ଇଂଲିଶକୁ। ଏଇଭଳି ସବୁ କଥା ଥିଲା। ପରବର୍ତ୍ତୀ ସମୟରେ ଷଷ୍ଠ ସପ୍ତମ ଦଶକରେ ଦକ୍ଷିଣ ଭାରତର କିଛି ବିଦ୍ୱାନ ଗୋଟିଏ ଗୋଟିଏ ଆନ୍ଦୋଳନ ବା ଗୋଟିଏ ସ୍ୱର ଆରମ୍ଭ କଲେ। ସେମାନେ କହିଲେ ସବୁ ପ୍ରାଚୀନତମ ଭାଷା ହେଉଛି ଆମର ତାମିଲ ଏବଂ ଏଇ ତାମିଲକୁ ଗୋଟେ ପ୍ରାଚୀନ ଭାଷା ବା କ୍ଲାସିକ ଲାଙ୍ଗୁଏଜ ଭାବରେ ସ୍ୱୀକୃତି ଦିଆଯାଉ। ଏଇଭଳିଆ କଥା ଯେତେବେଳେ ଆସିଲା ସେତେବେଳେ ଆପଣମାନଙ୍କର ମନେଥିବ 2004ରେ ଏଇ କଥାଟି ଉଠିଲା। 2004ରେ ଯେତେବେଳେ ଗୋଟେ ଦ୍ୱୈତ ମନ୍ତ୍ରିମଣ୍ଡଳ ଥିଲା ଏବଂ କରୁଣାନିଧି ଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଦଳର ନେତା, ସିଏ ଯେତେବେଳେ ପ୍ରଥମ କରି ଆରମ୍ଭ ହଉଥିଲା ପାର୍ଲାମେଣ୍ଟର ଉଭୟ ହାଉସର ଜଏଣ୍ଟ ସେସନ ଆରମ୍ଭ ହଉଥିଲା ସେତେବେଳେ ଏଇ କଥା ଉଠିଲା ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖରେ APJ ଅବଦୁଲ କାଲାମଙ୍କ ସମ୍ମୁଖରେ ଏଇ କଥା କୁହାଗଲା ଏବଂ ସେତିକିବେଳେ ହିଁ ଦାବି କରାଗଲା ଯେ ତାମିଲକୁ ଶାସ୍ତ୍ରୀୟ ଭାଷା ବା କ୍ଲାସିକ ଲାଙ୍ଗୁଏଜ ବୋଲି କୁହାଯାଉ। ତେଣୁ ଏଇଭଳି କଥା କରିକିରି 2004ରେ ସେମାନେ ତାମିଲକୁ କ୍ଲାସିକ ଭାଷା ଭାବରେ ଘୋଷଣା କରିଦେଲା ଭାରତ ସରକାର। ଏଇଟା ରାଜନୈତିକ ଚାପରେ ହେଇଥିଲା। ଏଇ ରାଜନୈତିକ ଚାପରେ ଗୋଟେ ଆଉ ଗୋଟିଏ କ୍ୟାଟେଗୋରି, ଯେମିତି ଆମର ଭାରତରେ 1635 ଭାଷା ଅଛି ବୋଲି ଗ୍ରିୟାରସନ ତାଙ୍କର ଲିଙ୍ଗୁଇଷ୍ଟିକ ସର୍ଭେ ଅଫ୍ ଇଣ୍ଡିଆରେ ଗୋଟିଏ ତାଲିକା ଦେଇଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ ଯୋଉ ଅପ୍ ଟୁ ଡେଟ୍ ବା ଅଧୁନାତନ ଯୋଉ ଜନଗଣନା ହେଇଛି 2011ରେ ସେଥିରେ ମଧ୍ୟ ସେଇ ସଂଖ୍ୟକ ଭାଷା ଅଛି ବୋଲି କୁହାଯାଉଛି ଏବଂ ତା ଭିତରୁ 122ଟି ଭାଷାକୁ ପ୍ରଧାନ ଭାଷା ଭାବରେ ଗ୍ରହଣ କରାହେଇଛି, ଯାହା ଭିତରୁ ମାତ୍ର 22ଟି ଭାଷା ହେଉଛି ସାମ୍ବିଧାନିକ ଭାଷା। ଆପଣମାନେ ଜାଣିଥିବେ ଗତ କିଛି ବର୍ଷ ପୂର୍ବରୁ 3ଟି ଭାଷାକୁ ସମ୍ବିଧାନର 8ମ ଧାରାରେ ଗ୍ରହଣ କରାଯାଇଛି। ସେ 3ଟି ହେଉଛି, ଗୋଟେ ହେଉଛି ମୈଥିଳି, ଗୋଟିଏ ହେଉଛି ବୋଡୋ, ଆଉ ବୋଡୋ ଆସାମର, ଏବଂ ଆଉ ଗୋଟିଏ ହେଉଛି ସାନ୍ତାଳି। ତେଣୁ ଏଇ 3ଟି ହେଉଛି ବର୍ତ୍ତମାନ ଶେଷ ଭାଷା ଯାହାକୁ ଗ୍ରହଣ କରାହେଇଛି ଭାରତୀୟ ସମ୍ବିଧାନରେ। ଏଇଭଳି ଯାହା ଥିଲା, ଯୋଉ ଭାଷାର ଯୋଉ ସ୍ଥିତି ଥିଲା,
ସେ ସ୍ଥିତି ଭିତରେ ଗୋଟିଏ ଯୁକ୍ତ ହେଲା କ୍ଲାସିକ ଲାଙ୍ଗୁଏଜ ବା କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ଭାଷା, ପ୍ରଥମ ଶାସ୍ତ୍ରୀୟ ଭାଷା ଭାବରେ ଗ୍ରହଣ କରି ଘୋଷଣା କରି ଦିଆଗଲା ତାମିଲକୁ। ତାପରେ ସେମାନେ ଗୋଟିଏ କ୍ରାଇଟେରିଆ ବା ଗୋଟିଏ ମାନଦଣ୍ଡ ସ୍ଥିର କଲା ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଗୋଟେ ମାନଦଣ୍ଡ ସ୍ଥିର କଲା ଯେ କଣ କଣ ରହିଲେ ୟାକୁ ଆମେ କ୍ଲାସିକ ଭାଷା ବା ଶାସ୍ତ୍ରୀୟ ଭାଷା କହିବୁ। ସେଥିରୁ ତାମିଲର ଯାହା ସବୁ ଥିଲା ସେ କଥାକୁ ପ୍ରଥମେ ଗ୍ରହଣ କରି ସେମାନେ ଗୋଟିଏ ମାନଦଣ୍ଡ ପ୍ରସ୍ତୁତ କଲେ ଏବଂ କହିଲେ ଯେ ଯୋଉ ଭାଷା କ୍ଲାସିକ ଭାଷାର ମାନ୍ୟତା ପାଇବା ପାଇଁ ଦାବି କରିବ, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପାଇଁ ଦାବି କରିବ, ସେଇ ଭାଷାର ଏଇସବୁ କଥା ଥିବ। କ'ଣ ନା, କ୍ଲାସିକାଲ ମର୍ଯ୍ୟାଦା ଦାବି କରୁଥିବା ଭାଷାଭାଷୀ ଜାତିର ଅନ୍ୟୁନ 1500ରୁ 2000 ବର୍ଷର ଲିପିବଦ୍ଧ ଇତିହାସ ଓ ସଂସ୍କୃତିର ପ୍ରାଚୀନ ଐତିହ୍ୟ ଥିବ। ଏଇଟା ହଉଛି 1 ନମ୍ବର। 2 ହଉଛି ଯୁଗ ଯୁଗ ଧରି ମହତ୍ତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଥିବା ପ୍ରାଚୀନ ସାହିତ୍ୟ ଓ ଗ୍ରନ୍ଥ ରଚନାର ପରମ୍ପରା ଥିବ। 3, ଅନ୍ୟ କୌଣସି ଭାଷା ଦ୍ୱାରା ପ୍ରଭାବିତ ନ ହୋଇ ତାର ବା ଧାର ନ କରି ମୌଳିକ ସୃଷ୍ଟି ସମ୍ଭାରରେ ସମୃଦ୍ଧ ହେବ। ଏବଂ 4ଟି ହଉଛି ଆଧୁନିକ ଭାଷା ଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଓ ବୈଶିଷ୍ଟ୍ୟପୂର୍ଣ୍ଣ ହୋଇଥିବାରୁ ସେଇ ପ୍ରାଚୀନ ଭାଷା ଓ ତାର ଉପଜାତ ଆଧୁନିକ ଭାଷା ଭିତରେ ଅବିଚ୍ଛିନ୍ନତା ରହି ନପାରେ। ଅର୍ଥ ସେ କଥା କହିବାକୁ ଯାଇକିରି ସେ କହୁଛନ୍ତି ଯେ ପ୍ରାଚୀନ ଭାଷା ଆଉ ବର୍ତ୍ତମାନର ଭାଷା, ପ୍ରାଚୀନ ଓଡ଼ିଆ ଆଉ ବର୍ତ୍ତମାନର ଓଡ଼ିଆ ଭିତରେ ଗୋଟେ ଅବିଚ୍ଛିନ୍ନତା ରହି ନପାରେ। ଯୋଉ ଭାଷା ଆମେ ଦେଖୁଛୁ ଚର୍ଯ୍ୟାରେ ବା ଯୋଉ ଭାଷା ଆମେ ଦେଖୁଛୁ ମାଦଳାପାଞ୍ଜିରେ, ଯୋଉ ଭାଷା ଆମେ ଦେଖୁଛୁ ଶିଳାଲେଖରେ, ଯୋଉ ଭାଷା ଆମେ ଦେଖୁଛୁ ରୁଦ୍ରସୁଧା ନୀତିରେ, ବର୍ତ୍ତମାନ ସେ ଭାଷା ହୁଏତ ଆମର ନଥାଇ ପାରେ, କିନ୍ତୁ ଏ କଣ୍ଟିନ୍ୟୁଇଟି ନଥିଲେ ମଧ୍ୟ ୟାକୁ କୁହାଯିବ ଯେ ସେ ପ୍ରାଚୀନ ଭାଷା ହଉଛି ଆମର ବର୍ତ୍ତମାନ ଆମେ କହୁଥିବା ଓଡ଼ିଆ ଭାଷାର ପ୍ରତ୍ନ ରୂପ ବା ପ୍ରାଚୀନ ରୂପ। ଏଇଭଳି 4ଟା ଯୋଉ ରହିଗଲା ମାନଦଣ୍ଡ, ସେଇ ମାନଦଣ୍ଡର ଆଧାରରେ ଆମକୁ ଗତି କରିବାକୁ ପଡିବ। ଏଇଭଳି ଭାବରେ କୁହାଗଲା ଯେ ଏଇ ଗୁଡାକ ହଉଛି ପ୍ରକୃତରେ କ୍ଲାସିକାଲ, ଗୋଟେ ଭାଷାକୁ କ୍ଲାସିକାଲ କହିବା ପାଇଁ ବା ଶାସ୍ତ୍ରୀୟ ଭାଷା କହିବା ପାଇଁ ଏଇସବୁ ମାନଦଣ୍ଡ ପରିପୂର୍ତ୍ତି ଯଦି ତାର ଥିବ ତାହେଲେ ତାକୁ ଆମେ ଶାସ୍ତ୍ରୀୟ ବୋଲି କହିବା। ତା ସହିତ ସେମାନେ ସଂସ୍କୃତି ବିଭାଗକୁ ଦେଇକିରି ଗୋଟିଏ ଲିଙ୍ଗୁଇଷ୍ଟ ମାନଙ୍କର ବିଖ୍ୟାତ ଜାତୀୟ ସ୍ତରରେ ପ୍ରସିଦ୍ଧ ଭାଷାବିତ ମାନଙ୍କୁ ନେଇ ଗୋଟେ କମିଟି ଗଠନ କଲେ। ସେଇ କମିଟି ଆମକୁ ଶାସ୍ତ୍ରୀୟ ଭାଷା ପାଇବା ପାଇଁ ସେମାନେ ବିଚାର କରିକିରି ରେକମେଣ୍ଡ କରିବେ, ଶାସ୍ତ୍ରୀୟ ମାନ୍ୟତା ଆମକୁ ଦିଆଯାଉ। ସେ କମିଟିରେ ବିଶିଷ୍ଟ ଭାଷାବିତ ମାନେ ରହିଲେ, ସେଥିରେ କୃଷ୍ଣମୂର୍ତ୍ତି ଥିଲେ କିନ୍ତୁ ବର୍ତ୍ତମାନ ଆଉ ସେ ନାହାନ୍ତି, ସେ ସ୍ୱର୍ଗତ ହେଇଯାଇଛନ୍ତି, ବିଖ୍ୟାତ ଭାଷାବିତ ଥିଲେ ସେ। ତାପରେ ତାଙ୍କ ସହିତ ଉଦୟନାରାୟଣ ସିଂ ବର୍ତ୍ତମାନ ଅଛନ୍ତି, ମୋ ସହିତ ଏଇ କିଛି ଦିନେ 2 ଦିନ ପୂର୍ବରୁ ଯୋଗାଯୋଗ ହେଇଥିଲା, ପ୍ରଫେସର ଉଦୟନାରାୟଣ ସିଂ, ଯିଏ ସିଆଇଏଲ୍ ର ଡାଇରେକ୍ଟର ଥିଲେ ଏବଂ ବିଶ୍ୱଭାରତୀର ପ୍ରୋ ଭାଇସ୍ ଚାନ୍ସେଲର ଥିଲେ, ବିଶିଷ୍ଟ ଭାଷାବିତ। ତା ସହିତ ଆମର ଜଣେ ଓଡ଼ିଆ ଭାଷାବିତ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ବିଭୁଧେନ୍ଦ୍ର ନାରାୟଣ ପଟ୍ଟନାୟକ, ସେ ମଧ୍ୟ ସେ କମିଟିରେ ଅଛନ୍ତି। ଏବଂ ଅଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି ଆପଣଙ୍କର ଇଏ କଣ ସୁବାରାଓ ଅଛନ୍ତି। ଏଇଭଳି ଭାବରେ ଗୋଟେ କମିଟି ଗଠନ କରାଯାଇଛି ଏବଂ ସେଇମାନଙ୍କୁ ନେଇକିରି ଏଇ କମିଟିଟି ହେଇଛି।
हेलो यस हेलो। सर सुबुची सर। हाँ सर सुबुची सर अच्छा सुबुची सुबुची, तेणु एही भली भाबरे गोटे कमिटी करागला, सेतिक बेले तार ठीक तमिलर परवर्ती समय रे जेतेबेले सेई जो मानदंड स्थिर होइथिला से मानदंड रो नोटिफिकेशन को वर्तमान मु से डेट गुडा को कहुनी 2005 रे अक्टूबर मास रे आउ गोटे नोटिफिकेशन रहिला एवं सेथिरे से जो समयटी थिला हजारे वर्ष ताकू से माने बढ़ेकिरी 1500 रु 2000 वर्ष कले एवं ता सहित कहिले जे ଭାରତର ସବୁଠାରୁ ପ୍ରାଚୀନ ଭାଷା ହେଉଛି ସଂସ୍କୃତ ଏବଂ ସଂସ୍କୃତକୁ ଶାସ୍ତ୍ରୀୟ ଭାଷା ଭାବରେ ଆମେ ବହୁ କାଳରୁ ଜାଣିଛୁ, ତେଣୁ କରି ଆମେ ସଂସ୍କୃତକୁ ଏଇ ନୋଟିଫିକେସନରେ ଶାସ୍ତ୍ରୀୟ ଭାଷା ବୋଲି ଡିକ୍ଲେୟାର କଲୁ। ତେଣୁ ପ୍ରଥମେ ପାଇଲା ତାମିଲ ଭାଷା, ତାପରେ ହେଲା ସଂସ୍କୃତ ଭାଷା ଶାସ୍ତ୍ରୀୟ ଭାଷା ଭାବରେ ଘୋଷିତ ହେଲା ଏବଂ ତାର ଠିକ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଭାଷା ଦକ୍ଷିଣ ଦକ୍ଷିଣର ଗୋଟିଏ ହେଉଛି ଆନ୍ଧ୍ରର ତେଲୁଗୁ, ଆଉ ଗୋଟିଏ ହେଉଛି କର୍ଣ୍ଣାଟକର କନ୍ନଡ। ଏଇ ଦୁଇଟି ଯାକ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ସେମାନଙ୍କର ନିଜ ନିଜର ଦାବି ପ୍ରସ୍ତୁତ କଲେ ଏବଂ ଦାବି ଉପସ୍ଥାପନ କଲେ। ସେଥିରେ ଶୁଣାଯାଉଛି, ହଁ ସାର୍। ଶୁଣିପାରୁଛନ୍ତି? ହଁ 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 ସାର୍ ୟେସ୍ ସାର୍। ଆଚ୍ଛା, ସେ ଉପସ୍ଥାପନ କଲେ ଏବଂ 2008ରେ ତାମିଲ, ତେଲୁଗୁ ଏବଂ କନ୍ନଡ ଦୁଇଟି ଯାକ ଭାଷା ପାଇଲା ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଠିକ ତା ପରବର୍ତ୍ତୀ ସମୟରେ ସେଇ ଦିନ ଠାରୁ ଓଡ଼ିଆ ଭାଷା ଯେ କେତେ ଦୂର ସମର୍ଥ ଏବଂ ସେଇଟା କିଭଳି ଭାବରେ ପାଇବ ଶାସ୍ତ୍ରୀୟ ମାନ୍ୟତା ସେଥିପାଇଁ ଆମେ ଆମର ଉଦ୍ୟମ ଆରମ୍ଭ କଲୁ। 2010ରେ ମୋ ପାଖରେ ଏଇ ଇଏଟି ଧରିକିରି ମୁଁ ବସିଛି ଯାହା ଯାହା ଲେଖା ଥିଲା। 2010 ଫେବୃଆରୀ 7 ତାରିଖ ଦିନ ସମାଜ ପୃଷ୍ଠାରେ ମୁଁ ଗୋଟିଏ ବଡ଼ ଲେଖା ଲେଖିଥିଲି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦାବି ଏକ ଜାତୀୟ ଆହ୍ୱାନ। ଏ କଥା ମୁଁ ଲେଖିବା ବେଳକୁ ଆଉ ଜଣେ ଦୁଇ ଜଣ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଆଉ କେହି କେହି ମଧ୍ୟ ଏ ବିଷୟରେ କିଛି କିଛି କଥା ଲେଖୁଥିଲେ। ମୁଁ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ତାର ବିସ୍ତୃତ ବିବରଣୀ ଦେଇଥିଲି ଯେ କୋଉ ଭାବରେ ହେଲେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇବା ଏବଂ ଏଇ ଯୋଉ ମାନଦଣ୍ଡ ରହିଛି ସେଇ ମାନଦଣ୍ଡର ଆଧାରରେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ କେତେ ଦୂର ଯୋଗ୍ୟ ସେ କଥା ସେଥିରେ ମୁଁ ଲେଖିଥିଲି ଏବଂ ଏଇଭଳି ଉଦ୍ୟମ ଆରମ୍ଭ ହେଲା। ବର୍ତ୍ତମାନ ଆମେ ଦେଖିବା କଥା ଯେ ଯୋଉ ଉଦ୍ୟମ ଆରମ୍ଭ ହେଲା ସେଥିରେ କିଛି କିଛି ଲେଖାଲେଖି ଚାଲିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ସେମାନଙ୍କର ଯୋଉ ସଂସ୍କୃତି ବିଭାଗ ପକ୍ଷରୁ ଗୋଟେ ଚିଠି ଓଡ଼ିଶା ସରକାରଙ୍କ ପାଖକୁ ଆସିଲା ଯେ ଓଡ଼ିଶା ସରକାରଙ୍କର ଏଥିରେ ମତ କ'ଣ ଏବଂ ଓଡ଼ିଶା ସରକାର ତାଙ୍କର ନିଜର ଯାହା ଦେବା କଥା ଦାବି ବା ନିଜର ଦେବା କଥା ଯାହା ପ୍ରସ୍ତାବ ସେ ଦିଅନ୍ତୁ। ସେତେବେଳେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସିଏ ଗୋଟେ କମିଟି ଗଠନ କଲେ ଏବଂ ସେଇ କମିଟିରେ ବରିଷ୍ଠ ଭାଷାବିତ୍, ସାହିତ୍ୟିକ ଏବଂ ଅନ୍ୟମାନେ ସମସ୍ତେ ରହିଲେ ତା ଏବଂ ସେଇ ଯୋଉ ଉଦ୍ୟମରେ ଗୋଟିଏ ନିବନ୍ଧ ବା ଗୋଟିଏ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେଲା। ସେ ଡକ୍ୟୁମେଣ୍ଟଟି ପ୍ରକୃତରେ ହେଉଛି କ୍ଲାସିକ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇବାର ସେଇଟା ହେଉଛି ପ୍ରକୃତରେ ମୁଖ୍ୟ ଆଧାର। ଆପଣମାନେ ଏଇଟାକୁ ଦେଖିପାରୁଛନ୍ତି କି ନାହିଁ କୁହନ୍ତୁ? ହଁ ଦେଖାଯାଉଛି ଭାଇ, ଦେଖାଯାଉଛି ଦେଖାଯାଉଛି। ଆଚ୍ଛା, ଏଇ ଏଇଟା ହେଉଛି ପ୍ରକୃତରେ ବର୍ତ୍ତମାନ ସେଇ ଯୋଉ ଡକ୍ୟୁମେଣ୍ଟ ପ୍ରକାଶ ପାଇଛି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ସାହିତ୍ୟ ଏକାଡେମୀ ପବ୍ଲିଶ କରିଛି ଏବଂ ତାର ନାଁ ଦେଇଛି କ୍ଲାସିକାଲ ଓଡ଼ିଆ ଇନ୍ ହିଷ୍ଟୋରିକାଲ ପରସ୍ପେକ୍ଟିଭ। ଏଇଥିରେ ଆପଣମାନେ ଏଇ ଗ୍ରନ୍ଥଟି ପ୍ରକୃତରେ ହେଉଛି ସେଇ ଡକ୍ୟୁମେଣ୍ଟ ଯୋଉଥିରେ 525 ପୃଷ୍ଠା ବିଶିଷ୍ଟ ଏଇ ଗ୍ରନ୍ଥ, ସେଥିରେ ଡିସ୍କସନ ରହିଛି ପାଖାପାଖି 150 ପୃଷ୍ଠା ଆଉ ଆପେଣ୍ଡିକ୍ସ ଆନେକ୍ସଚର ଅନ୍ୟ ସବୁ ରହିଛି, ସବୁ ସେ ବିଷୟରେ ଯୋଡ଼ା ଯାଇଛି ଏବଂ ଏଇ ଉପରେ ବେସ୍ କରିକିରି ପ୍ରକୃତରେ ଶାସ୍ତ୍ରୀୟ ମାନ୍ୟତା ମିଳିଲା।
ସେଇ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ 2013 ମସିହା ଜୁନ 30 ତାରିଖ ଦିନ ଏଇ ଡକୁମେଣ୍ଟ ଆମେ ହସ୍ତାନ୍ତର କଲୁ ସରକାରଙ୍କୁ। 2 ତାରିଖ ଜୁଲାଇ 2 ତାରିଖ ଦିନ କେନ୍ଦ୍ରର ସଂସ୍କୃତି ମନ୍ତ୍ରୀଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଦେଲେ। ପରବର୍ତ୍ତୀ ସମୟରେ ତାକୁ ଅଫିସିଆଲି ଡିପୋଜିଟ୍ ଦିଆଗଲା ଏବଂ ଜୁଲାଇ 23 ତାରିଖ ଦିନ ବିଧିବଦ୍ଧ ଭାବରେ ଯୋଉ କମିଟି ରହିଛି ଭାରତ ସରକାରଙ୍କର ସେଇ ଭାଷାବିତ ମାନଙ୍କର ଏକ୍ସପର୍ଟ କମିଟି ଦ୍ୱାରା ଏଇଟା ଗୃହୀତ ହେଲା ଏବଂ ସେଇମାନେ ଅନୁମୋଦନ କଲେ ଯେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। ଏବଂ ଖୁସିର କଥା ମୁଁ ଆପଣମାନଙ୍କ ସହିତ ପ୍ରକୃତରେ ସେ କଥା ଭାଗକୁ ନେବାକୁ ଚାହେଁ ଯେ ଯିଏ ସେଦିନ ସେ ସଭାକୁ ସଭାପତିତ୍ୱ କରୁଥିଲେ ଭାରତର ଅନ୍ୟତମ ବିଶିଷ୍ଟ ଭାଷାବିଜ୍ଞ ପଦ୍ମଶ୍ରୀ ଅନିତା ଆବି, ସେ ନିଜେ ମତେ ସେ କଥା ପରବର୍ତ୍ତୀ ସମୟରେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଯେତୋଟି ରିପୋର୍ଟ ଆମେ ପାଇଥିଲୁ ଓଡ଼ିଆ ରିପୋର୍ଟ ବୋଧ ହୁଏ ତା ଭିତରେ ସର୍ବୋତ୍ତମ। ସେଥିରେ ସେଇ ରେକମେଣ୍ଡେସନରେ 2014 ଫେବୃଆରୀ 20 ତାରିଖ ଦିନ ୟୁନିଅନ କ୍ୟାବିନେଟ ଭାରତ ସରକାରଙ୍କର କ୍ୟାବିନେଟ ମନ୍ତ୍ରିମଣ୍ଡଳ ଓଡ଼ିଆ ଭାଷାକୁ କ୍ଲାସିକାଲ ଦେବା ପାଇଁ ଅନୁମୋଦନ କଲେ। ଏବଂ 2014 ମାର୍ଚ୍ଚ 11 ତାରିଖ ଦିନ ତାହା ଗେଜେଟ୍ ନୋଟିଫିକେସନ ହେଲା ଏବଂ ଏଇ ଗେଜେଟ୍ ନୋଟିଫିକେସନ ଫଳରେ ବିଜ୍ଞପ୍ତି ଫଳରେ ଆମେ ଶାସ୍ତ୍ରୀୟ ମାନ୍ୟତା ବା ଶାସ୍ତ୍ରୀୟ ଭାଷା ଭାବରେ ଆମର ଗୌରବ ପାଇଲୁ ଏବଂ ସେଇ ମାର୍ଚ୍ଚ 11 ତାରିଖକୁ ବର୍ତ୍ତମାନ ଆମେ ଶାସ୍ତ୍ରୀୟ ଭାଷା ଦିବସ ଭାବରେ ପାଳନ କରୁଛୁ। ଇଏ ହେଉଛି ମୋଟାମୋଟି ଭାବରେ ତାର ଇତିହାସ ଏବଂ ସେଇ ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଲେ ଯାହା କ'ଣ ସେ ଭାଷାର କ'ଣ କ'ଣ ହବ ସେ ବିଷୟରେ ମଧ୍ୟ ସେତେବେଳେ ହୋମ୍ ମିନିଷ୍ଟ୍ରି ଗୋଟେ ନୋଟିଫିକେସନ ଜାରି କରିଥିଲା ଦେଇଥିଲା। ତାର ଅଙ୍ଗ ତାର ଅଂଶ ଭାବରେ ରହିଥିଲା ସେଇ ଭାଷା ସାହିତ୍ୟର ଗବେଷକ ମାନଙ୍କ ପାଇଁ ବର୍ଷକୁ 2ଟି ଆନ୍ତର୍ଜାତୀୟ ପୁରସ୍କାର, ଗୋଟିଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ 5ଟି ଜୁନିୟର ଆୱାର୍ଡ ଦିଆଯିବ। 2 ହେଉଛି ଏଇ ଭାଷାର ଅଧ୍ୟୟନ ଓ ଗବେଷଣା ପାଇଁ ଗୋଟେ ଉଚ୍ଚମାନର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ବା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହବ, ବର୍ତ୍ତମାନ ଯାହା ବର୍ତ୍ତମାନ ହେଇଛି। 3 ହେଉଛି ଏଇ ଭାଷାରେ ଏଇ ଭାଷା ସାହିତ୍ୟରେ ବିଭିନ୍ନ ଜାତୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏଇ ଭାଷା ସାହିତ୍ୟର ବିଭାଗ ଏବଂ ଚେୟାର ପୋଷ୍ଟ ଖୋଲିବା ପାଇଁ UGCକୁ ଅନୁରୋଧ କରାଯିବ, UGC ସେଟା କରିବା ପାଇଁ। ଏଇଭଳିଆ ଏଇସବୁ କଥା ସେଥିରେ ଥିଲା। ବର୍ତ୍ତମାନ ଆମର ଦେଖିବା କଥା ଯେ ଓଡ଼ିଆ ଭାଷା ଯେ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଏଇ ଡକୁମେଣ୍ଟ ପ୍ରସ୍ତୁତ କରାଗଲା, ଏସବୁ ତ ହଉଛି ପ୍ରକୃତରେ ଯାହା ଘଟଣା ଘଟିଥିଲା ତାର ଗୋଟେ ସୂଚନା ମାତ୍ର ମୁଁ ଦେଲି, ଗୋଟେ ତଥ୍ୟ କିଛି ଆପଣମାନଙ୍କୁ ଶୁଣେଇଲି। ବର୍ତ୍ତମାନ ଆମେ ଫେରିବା ଗବେଷଣା ଦିଗକୁ ବା ପ୍ରକୃତ ପାଠ ଦିଗକୁ, ଯେ ଶାସ୍ତ୍ରୀୟ ଭାଷା ବୋଲି ଯୋଉ ଆମେ ଦାବି କଲୁ କ'ଣ ପ୍ରକୃତରେ ଆମର ରହିଛି, କ'ଣ ପ୍ରକୃତରେ ଆମର ସମ୍ପଦ ଅଛି ବା ଆମର ଐତିହ୍ୟ ଅଛି ଯାହା ବା ଉପାଦାନ ଅଛି ଯାହାକୁ ଦେଖେଇକିରି ଯାହାକୁ ଯାହାକୁ ଉପସ୍ଥାପନ କରିକିରି ଆମେ ଶାସ୍ତ୍ରୀୟ ଭାଷା ବୋଲି ନିଜକୁ କହିପାରିବୁ ଓଡ଼ିଆ, ଏଇଟା ବର୍ତ୍ତମାନ ଦ୍ୱିତୀୟ କଥା। ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ପ୍ରଥମ କଥା ହେଲା ଯେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦାବି ପାଇଁ ଯାହା ଯାହା କଥା ଆମେ ଶୁଣିଛୁ ସେ ବିଷୟରେ ପୂର୍ବରୁ କେହି କେହି କହିଥିଲେ, ପୂର୍ବରୁ ଯୋଉମାନେ ଏ ବିଷୟରେ ସୂଚନା ଦେଇଥିଲେ ସେମାନଙ୍କ ଭିତରେ ମୁଖ୍ୟ ଭାବରେ ନେବି ଅନେକ ଲୋକଙ୍କର ରହିଛି। ତା ଭିତରେ ଫକୀରମୋହନ ସେନାପତିଙ୍କୁ ଠାରୁ ମୁଁ ଆରମ୍ଭ କଲେ ଠିକ ହବ। ଫକୀରମୋହନ ସେନାପତି ଦୁଇଥର ଏଇ ବିଷୟରେ 1914 ମସିହାରେ ଏବଂ  1915 ମସିହାରେ ଦୁଇଥର ଏ ବିଷୟରେ ଥରେ ପ୍ରବନ୍ଧରେ ଲେଖିଛନ୍ତି ଏବଂ ଆଉ ଥରେ ତାଙ୍କର ଉତ୍କଳ ସାହିତ୍ୟ ସମାଜର ସଭାପତି ଅଭିଭାଷଣରେ କହିଛନ୍ତି। 2014 ମସିହାରେ ସେ କହିଛନ୍ତି ଯେ ଓଡ଼ିଆ ଭାଷା ଆମର ମାତୃଭାଷା ଯେ 2000 ବର୍ଷ ପୂର୍ବେ ଥିଲା ଏଥିରେ ସନ୍ଦେହର ଅବକାଶ ନାହିଁ। ସେ ଗୋଟେ ପ୍ରବନ୍ଧ ଲେଖିଥିଲେ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ,
ସେ ପ୍ରବନ୍ଧରେ ଏ କଥା ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆଉ ଦ୍ୱିତୀୟ ହଉଛି ଯେତେବେଳେ ତାର ପରବର୍ତ୍ତୀ ବର୍ଷ 1915ରେ ସେ ଉତ୍କଳ ସାହିତ୍ୟ ସମାଜର ସଭାପତି ଅଭିଭାଷଣରେ ସିଏ ଏଇ କଥା କହିଥିଲେ ଯେ 2000 ବର୍ଷ ପୂର୍ବେ 2000 ବର୍ଷ ପୂର୍ବରୁ ଆମ ଭାଷାରେ ଯେ କବିତା ରଚିତ ହେଇଥିଲା ଏଥିରେ ମୁଁ ନିଃସନ୍ଦେହ, ଏଭଳି କଥା ସିଏ କହିଥିଲେ। ସେ କେବଳ ଫକୀରମୋହନ ସେନାପତି ନୁହନ୍ତି, ତା ପୂର୍ବରୁ ଜନ୍ ବିମ୍ସ ତାଙ୍କର କମ୍ପାରିଟିଭ ଫିଲୋଲୋଜି ଆଲୋଚନାରେ, ସାର୍ ଜର୍ଜ ଗ୍ରିୟର୍ସନ୍ ତାଙ୍କର ଲିଙ୍ଗୁଇଷ୍ଟିକ ସର୍ଭେ ଅଫ୍ ଇଣ୍ଡିଆରେ, ଲିଙ୍ଗୁଇଷ୍ଟିକ ସର୍ଭେ ଅଫ୍ ଇଣ୍ଡିଆ 1903ରୁ 1920 ପର୍ଯ୍ୟନ୍ତ ହୋଇଥିଲା, ଯାହା 20ଟି ଭଲ୍ୟୁମ୍ରେ ପ୍ରକାଶ ପାଇଛି ଏବଂ ସେଥିରେ ଗୋଟେ ବଡ ଚାପ୍ଟର ଅଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜେସ୍। ସେ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜେସ୍ ବା ଇଣ୍ଡୋ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜେସ୍ ର ଗୋଟେ ସାରାଂଶ ତିଆରି କରିକି ପ୍ରସ୍ତୁତ କରିବା ପାଇଁ ମତେ ଦାୟିତ୍ୱ ଦିଆ ହେଇଥିଲା। ନ୍ୟୁ ଲିଙ୍ଗୁଇଷ୍ଟିକ ସର୍ଭେ ଅଫ୍ ଇଣ୍ଡିଆ ଚାଲିଥିଲା ବେଳେ 2006ରେ, ତେଣୁ ମୁଁ ସେତେବେଳେ ଅତି ସୂକ୍ଷ୍ମ ଭାବରେ ତାର ବିଶ୍ଲେଷଣ କରିଥିଲି ଏବଂ ସେଥିରେ ଦେଖିଛି ଓଡ଼ିଆ ଭାଷା ବିଷୟରେ ସେ ଯାହା ଲେଖିଛନ୍ତି, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ଆସିନାହିଁ। ଓଡ଼ିଆ ଭାଷା ଗୋଟେ ମୌଖିକ ଭାଷା, ଓଡ଼ିଆ ଭାଷା ଗୋଟେ ପ୍ରାକୃତ ଭାଷା ଏବଂ ଇଏ ଅତି ସୁପ୍ରାଚୀନ ଭାଷା। ସାର୍ ଜର୍ଜ ଗ୍ରିୟର୍ସନ୍। ତାପରେ ଆପଣଙ୍କର ପରେ ଠିକ ଦେଖିବା ଆମେ ଆହୁରି ଅନ୍ୟ ସ୍କଲାର ମାନେ ମଧ୍ୟ ସେ ବିଷୟରେ କହିଛନ୍ତି, ଯେମିତି ଓଡ଼ିଆ ସାହିତ୍ୟର ଇତିହାସରେ ମାୟାଧର ମାନସିଂ, ତାପରେ ଆପଣଙ୍କର କହିଛନ୍ତି କୁଞ୍ଜବିହାରୀ ତ୍ରିପାଠୀ, କହିଛନ୍ତି ସତ୍ୟନାରାୟଣ ରାଜଗୁରୁ, କହିଛନ୍ତି ବେଣୀମାଧବ ପାଢ଼ୀ। ଏଇ ଯୋଉମାନେ ସବୁ ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖିଛନ୍ତି, ବିଶେଷ କରି ନୀଳକଣ୍ଠ ଦାସ ଅତି ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି। ନୀଳକଣ୍ଠ ଦାସ ଅତି ସ୍ପଷ୍ଟ ଭାବରେ ସେ କଥା କହିକିରି ଦେଖେଇଛନ୍ତି ଯେ ଆମର ଇଏ କଣ ଭାଷା ହଉଛି ପ୍ରକୃତରେ ପ୍ରାକୃତ ଭାଷା, ଇଏ ସଂସ୍କୃତର ଆସିନାହିଁ ଏବଂ ଇଏ ସୁପ୍ରାଚୀନ ଭାଷା, ଏ କଥା ନୀଳକଣ୍ଠ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏ କଥା ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ଗ୍ରନ୍ଥରେ ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ବୋଲି ଗୋଟିଏ ପ୍ରସଙ୍ଗ ଅଛି, ସେଥିରେ ନୀଳକଣ୍ଠ ଲେଖୁଛନ୍ତି, ନୀଳକଣ୍ଠ ସେଥିରେ ଲେଖୁଛନ୍ତି ଯେ ଆପଣଙ୍କର ଏଇ ଆଲୋଚନାରେ ପ୍ରବେଶ କରିବା ପୂର୍ବରୁ ସଂସ୍କୃତ ଭାଷା ତଥା ତାହାର ବର୍ଣ୍ଣ ବିନ୍ୟାସ ପଦ୍ଧତିର ପ୍ରକୃତି, ସଂସ୍କୃତ ଓ ପ୍ରାକୃତର ସମ୍ପର୍କ ପ୍ରତି ପ୍ରଣିଧାନ ଦେବାକୁ ହେବ। ଆଦିମ ଅର୍ଥରେ ବୁଝିଲେ ସଂସ୍କୃତର ଅର୍ଥ ସଂଯୁକ୍ତ କୃତ ଅର୍ଥାତ୍ ଏକତ୍ରୀକୃତ, ଏବଂ ସୂକ୍ଷ୍ମ ପ୍ରୟୋଗରେ ସଂସ୍କୃତର ଅର୍ଥ ପରିଷ୍କୃତ ବା ନବୀନୀକୃତ। ଏଇ ଶବ୍ଦାର୍ଥ କଥିତ ହୁଏ ସଂସ୍କୃତ କଦାପି କୁତ୍ରାପି ଆଦିମ କଥିତ ଭାଷା ନଥିଲା, ଏକଥା ନୀଳକଣ୍ଠ ସ୍ପଷ୍ଟ ଭାବରେ କହୁଛନ୍ତି। ପ୍ରାକୃତ ଭାଷା ହିଁ ସର୍ବଦା କଥିତ ଭାଷା ଥିଲା, ପାଲି ହେଉ, ମାଗଧୀ ହେଉ, ସୌରସେନୀ ହେଉ, ପୈଶାଚୀ ହେଉ, ଓଡ଼ିଆ ବା ବଙ୍ଗଳା ହେଉ, ସମସ୍ତେ ପ୍ରାକୃତ ଅର୍ଥାତ୍ ପ୍ରକୃତି ବା ଲୋକସାଧାରଣଙ୍କ ଦ୍ୱାରା ବ୍ୟବହୃତ ଭାଷା। ଅବଶ୍ୟ ଆଦିମ କାଳରେ ପ୍ରାକୃତ ଭାଷା କିପରି ଥିଲା ତାହା ଗବେଷଣା ର ବା ତତ୍ତ୍ୱ ଅନୁସନ୍ଧିତ୍ସ ମାନଙ୍କର ଅନୁସନ୍ଧେୟ। ଏଇସବୁ କଥା ପରବର୍ତ୍ତୀ ସମୟରେ ଅନ୍ୟ ସ୍କଲାର ମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଏବଂ ଏଇ ଯୋଉ କେତେ ଜଣଙ୍କ ନାଁ ମୁଁ କହିଲି ଯେ ଜନ୍ ବିମ୍ସ, ସାର୍ ଜର୍ଜ ଗ୍ରିୟର୍ସନ୍, ପ୍ରଫେସର ତାରାପୁରୀୱାଲାଙ୍କର ବିଖ୍ୟାତ ଗୋଟେ ଗ୍ରନ୍ଥ ଅଛି, ତାରାପୁରୀୱାଲାଙ୍କ ନାଁ ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ତାରାପୁରୀୱାଲା ହେଉଛନ୍ତି ଭାରତ ବର୍ଷର ପ୍ରଥମ ଭାଷା ତତ୍ତ୍ୱର ପ୍ରଫେସର। ସିଏ କଲିକତା ବିଶ୍ୱବିଦ୍ୟାଳୟରେ ଭାଷାତତ୍ତ୍ୱ ବିଭାଗ ଯେତେବେଳେ ଖୋଲିଲା ସେ ପ୍ରଥମେ ପ୍ରଫେସର ଭାବରେ ଯୋଗ ଦେଲେ, ତାପରେ ଆସିଲେ ସୁନୀତି କୁମାର ଚାଟ୍ଟାର୍ଜୀ। ତାରାପୁରୀୱାଲାଙ୍କର ଗୋଟିଏ ବଡ ଗ୍ରନ୍ଥ ଅଛି
साइंस ऑफ द एलिमेंट्स ऑफ लैंग्वेज सेथिरे से प्राकृत विषय रे जो 100 पृष्ठ लिखिचंदी सेथिरे टर्शियरी प्राकृत कथा वर्णना करिया को जाई ओडिया बंगला असमिया मैथिली इत्यादि भाषा किभली भाव रे उच्च तार उच्च कोण एवं किभली भाव रे उद्भूत हला तार गोटे विवरणी दैछे सेथिरु ओडिया भाषा प्राकृत रु जे आसीबार कथा अति स्पष्ट भाव रे निर्णित होई से कहते प्राइमरी प्राकृत सेकेंडरी प्राकृत एवं टर्शियरी प्राकृत ये तृतीय श्रेणी प्राकृत रु आम आसी मागधी प्राकृत बोली कौच तेणु समांतराल भाव दुईट भाषा जे भारत वर्ष गति करूला एक समस्त बुझा उचित आमर जो गोटे प्रथाबद्ध विश्वास रही दशम एकादश शताब्दी संस्कृत भाषार ओडिया उद्भूत होती से कथा को आम प्रथमतः अस्वीकार करने को पड़ो एवं से कथा को अस्वीकार करें शास्त्रीय मान्यता पाइल संस्कृत को जदि आम जननी भाव आम नबु ताम भाषा केवे 2000 वर्षर बोली कहीपर ना तेणु ओडिया भाषा जे स्वतंत्र ओडिया भाषा जे प्राकृत ओडिया भाषा जे मौखिक व मातृभाषा एवं संस्कृत गोटे कृत्रिम भाषा गोटे कृत्रिम भाषा केवे गोटे प्राकृत भाषार जननी ही न पारे एटा होची गोटे बहुत बड़ कथा एभली भाव आम जो मान पाखु कि सूचना बा किसी उपादान पाथलु से ताकू धरी आम क्रमशः गति करने को पड़ा एवं यही ग्रंथ बा से जो डॉक्यूमेंट लिखला बेले से ओडिशार कालानुक्रमिक इतिहास दिगला तार नौवाणिज्यिक संपर्क कथा दिगला तार मंदिर भास्कर्य कथा दिगला तार नृत्य संगीतर परंपरार कथा दिगला तार अन्यान्य जहाँ सब थिला मानव ज्ञान सकल दिगर कथा दिगला एवं भाषार परंपरा बा भाषार इतिहास दिगला साहित्य इतिहास दिगला ये दुईट कथा को धारणा देकर लिखा जा शास्त्रीयता कथा आसवापी हेले आमको प्रथम देखा पड़ो शास्त्रीय दिगटी कौन अच्छी ओडिया भाषार शास्त्रीय उत्स सब कौन शास्त्रीय उत्स को सन्धान करने आम बर्तमान गवेषणा आरंभ करने को जाऊ शास्त्रीय उत्सर कथा आम से उल्लेख कर उदाहरण स्वरूप बुद्धायन धर्मसूत्र ये षष्ठ ख्रीष्ट पूर्व षष्ठ शताब्दी सेमती भरत नाट्यशास्त्र जो भरत नाट्यशास्त्र जो थे कहुची ये कथा सकरा भीर चंडाल सावर द्राविड़ ड्रजा कीने बने चराणांच विभाषा नाटक श्रोता ये जो विभाषार कथा कहुची जड़े बेंगली स्कॉलर जिते बड़े ये जो कौन नाट्यशास्त्र भरत नाट्यशास्त्र को करुले एडिट करुले से चतुरतार सहित से जो लिखाई द्राविड़ ड्रजा से सी द्राविड़ द्राविड़ ध्रजा कर दी किंतु प्रकृत ता नुहे द्राविड़ पाखे से एवं परवर्ती समय रे से भूल स्वीकार करके लिखिंट इट इज अलमोस्ट सर्टन दैट द नेम उड्र वाज ओल्डर एंड एंजॉयड ए ग्रेट प्रेस्टीज फॉर दिस रीजन शेयर्ड द ऑनर विथ मागध इन गिविंग नेम टू द ईस्टर्न स्टाइल ऑफ प्रोसीड्यूर दैट इज प्रवृत्ति जो प्रवृत्तिर कथा पूर्वी मागधी प्रवृत्तिर कथा कहते के भरत मुनि से कथा से स्वीकार कले परवर्त समय अर्ध मागधी एवं उड्र मागधी से उड्र मागधी उड्र भाषा ओडिया भाषा आसी बुद्धायन धर्मसूत्र तार उत्स अच्छी भरत नाट्यशास्त्र नाट्यशास्त्र हूँ चतुर्थ ख्रीष्टपूर्व चतुर्थ शताब्दी पाणिनी अष्टाध्याय व्याकरण रे कलिंगर कथा कहुची एवं पाणिनी जिते बड़े व्याकरण रचना करते मूल ग्रंथ मूल भाव संस्कृत को नेले से प्रागवैदिक वैदिक संस्कृत ठार आरंभ कर क्लासिकल संस्कृत दे परवर्ती उपगत भाषा तार चतुर्पार्श्व जो भाषा सब थिले जो भाषा को विभाषा बोली कहते किए भरत मुनि से विभाषा मान को आलोचना प्रसंग को आनी गोटे विभाषा भरत पाणिनी
ଆପଣ ଜାଣିଛନ୍ତି ପାଣିନିଙ୍କର ଅଷ୍ଟାଧ୍ୟାୟୀକୁ ସମଗ୍ର ପୃଥିବୀରେ ପ୍ରଥମ ବ୍ୟାକରଣ ଗ୍ରନ୍ଥ ଭାବରେ ନିଆ ହେଇଛି। ଯୋଉ 8ଟା ଅଧ୍ୟାୟ ସେ ରଚନା କରିଛନ୍ତି ଯାହାକୁ ସମସ୍ତେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପୃଥିବୀର ସର୍ବଶ୍ରେଷ୍ଠ ଲିଙ୍ଗୁଇଷ୍ଟ ବା ସର୍ବଶ୍ରେଷ୍ଠ ଭାଷା ବିଜ୍ଞାନୀ ବୋଲି ଯାହା କୁହା ହେଇଛି ନୋଆମ ଚମସ୍କି, ଚମସ୍କି ମଧ୍ୟ ତାଙ୍କର ସିନଟାକ୍ସ ଥିଓରିରେ ଯେତେବେଳେ ସିଏ କୋର୍ ଗ୍ରାମାର କଥା କହୁଛନ୍ତି, ଜେନେରେଟିଭ ଗ୍ରାମାର କଥା କହୁଛନ୍ତି, ସେତେବେଳେ ହାତ ଯୋଡିକିରି ପ୍ରଣାମ କରିକିରି ପାଣିନିଙ୍କି କହୁଛନ୍ତି ଯେ ପାଣିନି ଯାହା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଭର୍ତ୍ତୃହରି ଯାହା କହିଥିଲେ ତାହା ହିଁ ପ୍ରକୃତରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ପାଣିନିଙ୍କର ଗ୍ରନ୍ଥ ହେଲା ଅଷ୍ଟାଧ୍ୟାୟୀ ଏବଂ ଭର୍ତ୍ତୃହରିଙ୍କର ଗ୍ରନ୍ଥ ହେଲା ବାକ୍ୟପଦୀୟମ। ବାକ୍ୟ ବିଷୟରେ ବା ବାକ୍ୟର ଥିଓରି ସିନଟାକ୍ସ ବିଷୟରେ ଯାହା ଭର୍ତ୍ତୃହରି କହିଥିଲେ ତାହା ବର୍ତ୍ତମାନ ପ୍ରମାଣିତ ହେଇଛି। ଏବଂ ତାପରେ ଆମେ ଦେଖିବା ମହାଭାରତରେ, ମହାଭାରତରେ କଳିଙ୍ଗର ରାଜାଙ୍କର କଥା, ଯୁଦ୍ଧରେ ଅଂଶଗ୍ରହଣ କରିବାର କଥା କୁହା ହେଇଛି ଏବଂ ସେଇ ସୂତ୍ରରେ ଆମର କଳିଙ୍ଗର ପ୍ରଜା ଏବଂ ଭାଷାର କଥା ଆସିଛି। ତାପରେ ଆପଣ ଦେଖନ୍ତୁ ଆସିଛି ମନୁସ୍ମୃତିରେ, ମନୁସ୍ମୃତିରେ ମଧ୍ୟ ଗୋଟେ ରେଫରେନ୍ସ ମିଳୁଛି, ସୋମଦତ୍ତଙ୍କର ଗ୍ରନ୍ଥରେ ମିଳୁଛି, ରାମାୟଣରେ ମିଳୁଛି, ରାମାୟଣରେ ଅଛି, ତ୍ରିକାଣ୍ଡ ଶେଷରେ ଅଛି, ତ୍ରିକାଣ୍ଡ ଶେଷ ଏବଂ ସ୍କନ୍ଦ ପୁରାଣରେ ବହୁ ଭାବରେ ଅଛି। ଆପଣ ମାନେ ଜାଣିଛନ୍ତି ସ୍କନ୍ଦ ପୁରାଣରେ ଗୋଟେ ଉତ୍କଳ ଖଣ୍ଡ ବୋଲି ଗୋଟେ ଖଣ୍ଡ ଅଛି ଏବଂ ସେଇଥିରେ ହିଁ କୁହା ହଉଛି, ସେଇଥିରେ ହିଁ ଏଇସବୁ କଥା ବର୍ଣ୍ଣନା ହେଇଛି, ଜଗନ୍ନାଥଙ୍କ କଥା ବର୍ଣ୍ଣନା ହେଇଛି ସେଥିରେ। ସ୍କନ୍ଦ ପୁରାଣରେ ଅଛି, ବ୍ରହ୍ମାଣ୍ଡ ପୁରାଣରେ ଅଛି, ମାର୍କଣ୍ଡେୟ ପୁରାଣରେ ଅଛି, କପିଳ ସଂହିତାର କଥା ତ ଆପଣ ଜାଣିଛନ୍ତି ଯୋଉଥିରେ କୁହା ହଉଛି ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହି ତଳେ, ତେଣୁ ଏଇଭଳି କପିଳ ସଂହିତାରେ କୁହା ହଉଛି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ କଳିଙ୍ଗର ରେଫରେନ୍ସ ରହିଛି, କାରଣ ମଗଧ ପାଖରେ ଲାଗିକିରି କଳିଙ୍ଗ ଥିଲା। ମୁଁ ତ ଯୁକ୍ତି ଆରମ୍ଭ କଲି ଏଇ ଏଇ ବାଟ ଦେଇକିରି, ମୁଁ ପ୍ରକୃତରେ ପ୍ରଥମରୁ ଭାଷାବିତ ନୁହେଁ, ଭାଷାବିତ ନଥିଲି, କିରୋଦ ଭଲକିରି ଜାଣିଛନ୍ତି ମୁଁ ସାହିତ୍ୟ ସମାଲୋଚକ, କିନ୍ତୁ ମୁଁ ଭାଷା ଭିତରକୁ ପଶିଲି। ମୋ ସାର୍ ମାନେ ଏବଂ ମୋର ବନ୍ଧୁମାନେ ମତେ ସେତେବେଳେ ଥଟ୍ଟା କଲେ, କହିଲେ ତମେ କଣ କାହିଁକି ଭାଷା ଆଡକୁ ଆସିଲ ଏବଂ କେମିତି ପ୍ରମାଣ କରିବ 2000 ବର୍ଷର ବୋଲି। ଜଣେ ମତେ କହିଲେ ତମେ ତ ବର୍ତ୍ତମାନ ନୂଆ ଭାଷାବିତ ହେଇଛ, ଆଉ ଜଣେ କହିଲେ ତମେ ବସନ୍ତ କାହିଁକି ତମେ ତା ବ୍ୟଗ୍ର ହଉଛ, ବଙ୍ଗଳା ପାଇନି ତମକୁ କିଏ ଦବ। ମୁଁ କହିଲି ଆଜ୍ଞା ଆପଣ ତ ବହୁତ ବଡ ଭାଷାବିତ ଏବଂ ଲିଙ୍ଗୁଇଷ୍ଟିକ୍ସ ର ବିଖ୍ୟାତ ପ୍ରଫେସର, ଆଉ ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ, ଆମେ ଆମ ବାଟ ଦେଇକିରି କରୁଛୁ, ଆଉ ଦେଖିବା କଣ ହଉଛି। ବଙ୍ଗଳା ପାଇଲା ପରେ କଣ ଆମେ ଉଦ୍ୟମ ଆରମ୍ଭ କରିବୁ, ସେ ଯାହା ହଉ ଆମେ ଆମ ବାଟ ଦେଇକିରି ଆରମ୍ଭ କଲୁ। ସେଥିରେ ଦେଖାଗଲା ଯେ ଗୋଟିଏ ପରେ ଗୋଟିଏ ଶାସ୍ତ୍ରରେ ଆମର ଯୋଉ ଥିଲା ସୂଚନା, ସେ ସୂଚନାକୁ ଉଦ୍ଧାର କରିକିରି ସେଥିରେ ରେଫରେନ୍ସ ଭାବରେ ଦିଆଗଲା ଯେ ଏଇସବୁ ଶାସ୍ତ୍ରରେ କଳିଙ୍ଗ ଦେଶର କଥା ଅଛି। ମୁଁ କହିଲି କଳିଙ୍ଗ ଯଦି ଏଡ଼ ବଡ ସମୃଦ୍ଧ ଦେଶ ଥିଲା, ସମୃଦ୍ଧ ରାଜ୍ୟ ଥିଲା ବୋଲି ସମ୍ରାଟ ଅଶୋକ ତା ଉପରେ ଆକ୍ରମଣ କଲେ ଏବଂ କଳିଙ୍ଗ ଯୁଦ୍ଧ କଲେ ଖ୍ରୀଷ୍ଟପୂର୍ବ 261ରେ, ତାର ପ୍ରମାଣ ରହିଛି ଜୌଗଡ଼ରେ, ତାର ପ୍ରମାଣ ରହିଛି ଧଉଳିରେ କଳିଙ୍ଗ ଅନୁଶାସନରେ ଅଶୋକଙ୍କ ଅନୁଶାସନରେ, ତାହେଲେ ସେତେବେଳେ କଣ କଳିଙ୍ଗର ପ୍ରଜାମାନେ କଣ କଳିଙ୍ଗର ଅଧିବାସୀ ମାନେ କଣ ମୁକ ଥିଲେ? ମୁକ ତ କେବେ ନଥିଲେ, ସେଇ ଯୋଉ ଭାଷାରେ କଥାବାର୍ତ୍ତା କରୁଥିଲେ ସେଇ ଭାଷା ହଉଛି ପ୍ରକୃତିରେ ପ୍ରତ୍ନ ଓଡ଼ିଆ ବା ପ୍ରାଚୀନ ଓଡ଼ିଆ, ଓଡ଼ିଆ ଭାଷାର ପ୍ରାଚୀନ ରୂପ। ତେଣୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ, ତାପରେ କାଳିଦାସଙ୍କ ରଘୁବଂଶରେ ସେ ଅତି ଚମତ୍କାର ବର୍ଣ୍ଣନା କରିଛନ୍ତି କଳିଙ୍ଗର, କାଳିଦାସଙ୍କର ରଘୁବଂଶରେ। ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତରରେ, ଲଳିତ ବିସ୍ତରରେ କୁହା ହଉଛି 64 ପ୍ରକାରର ଲିପି ଜାଣିଥିଲେ ବୁଦ୍ଧଦେବ ଏବଂ ତା ଭିତରେ ଗୋଟିଏ ଲିପି ହଉଛି ଉଗ୍ରୀ ଏବଂ ସେଇ ଉଗ୍ରୀ ହଉଛି ଉଡ୍ର ଲିପି। ଲଳିତ ବିସ୍ତର, ବୌଦ୍ଧ ଗ୍ରନ୍ଥ ଦୀର୍ଘ ନିକାୟ, ଚୁଲ୍ଲ ନିର୍ଦ୍ଦେଶ, ଜାତକ ଗଳ୍ପ, ଏ ସବୁଥିରେ ଯାହା ଯାହା ମୁଁ କହିଲି ଏ ସବୁ ଶାସ୍ତ୍ରରେ କଳିଙ୍ଗର ଏବଂ ଉଡ୍ର ଭାଷାର ବିଭିନ୍ନ ଭାବରେ ସୂଚନା ଆମର ଅଛି ଏବଂ ଲେଖା ଲିଖିତ ଭାବରେ ରହିଛି। ତେଣୁ ଏଇଟା ହଉଛି ଗୋଟେ ଶାସ୍ତ୍ରୀୟ ପ୍ରମାଣ ଏବଂ ଶାସ୍ତ୍ରୀୟ, ଏ ହଉଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ଉତ୍ସ। ଦ୍ୱିତୀୟ କଥାଟି ଆହୁରି ଗୁରୁତ୍ୱପୂର୍ଣ୍ଣ ମୁଁ ଯୋଉଟା ବର୍ତ୍ତମାନ କହିବାକୁ ଯାଉଛି,
ସେଇଟା ହଉଛି ଯେ ଆମର ଗୋଟେ ସବୁଠାରୁ ବଡ ସମ୍ପଦ ହଉଛି ଆମର ପ୍ରତ୍ନତାତ୍ତ୍ୱିକ ସମ୍ପଦ, ଏବଂ ଆମର ସବୁଠାରୁ ବଡ ସମ୍ପଦ ହଉଛି ଶିଳାଲିପି ବା ଅଭିଲେଖ। ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ, ଶାସ୍ତ୍ରୀୟ ଓଡ଼ିଆ ଭାଷା କଥା କହିବାକୁ ଗଲାବେଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 1800 ବର୍ଷର କ୍ରୋନୋଲୋଜିକାଲ ଡେଭଲପମେଣ୍ଟ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଅନ୍ ଦ ବେସିସ୍ ଅଫ୍ ଦି ଏପିଗ୍ରାଫି, ଦ ଏପିଗ୍ରାଫିକାଲ ଲିଟରେଚର ବା ଲିପିତାତ୍ତ୍ୱିକ ଲିପିତାତ୍ତ୍ୱିକ ଭିତ୍ତି ଉପରେ ଆମର ଭାଷାର ବିକାଶ କ୍ରମକୁ ଦେଖିବାକୁ ପଡିବ। ଏ ବିଷୟରେ ସବୁଠାରୁ ଭଲ ଗବେଷଣା କାମ କରିଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ। ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀଙ୍କର ନିବନ୍ଧ ଗ୍ରନ୍ଥ ଆପଣ ଜାଣିଥିବେ ଯେ ସେ ଲଣ୍ଡନରେ ଯାଇକିରି PhD କରିଥିଲେ, ଏବଂ ତାଙ୍କର ନିବନ୍ଧ ହଉଛି ଇଭଲ୍ୟୁସନ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ସ୍କ୍ରିପ୍ଟ, ସେଥିରେ ଏ ବିଷୟରେ କିଛି ସିଏ ଲେଖିଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଛୋଟ ଗୋଟେ ବହି ମଧ୍ୟ ଲେଖିଛନ୍ତି ଦି କ୍ରୋନୋଲୋଜିକାଲ ଡେଭଲପମେଣ୍ଟ ଅଫ୍ ଓଡ଼ିଆ ଅନ୍ ଦ ବେସିସ୍ ଅଫ୍ ଦି ଏପିଗ୍ରାଫି। ତ ଏଇଥିରେ ଆହୁରି ଭଲ କାମ ବଡ କାମ କରିବା ଦରକାର। ଏଇଥିରୁ ଏଇ ଶିଳାଲେଖ ମାନଙ୍କରୁ କିଛି ଶବ୍ଦ ଉଦ୍ଧାର କରି ବର୍ତ୍ତମାନ ସମୟ ଥିଲେ ମୁଁ ଆହୁରି ବିସ୍ତୃତ ଭାବରେ କହିଥାନ୍ତି, ବହୁ ଶବ୍ଦ ଉଦ୍ଧାର କରି ଆମେ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲୁ ଯେ ଏଇ ଗୁଡାକ ସବୁ ଓଡ଼ିଆ ଭାଷାର ଲିପି, ଯଦିଓ ଏଇଟା ଓଡ଼ିଆ ଲିପିରେ ଲେଖା ହେଇନି କିନ୍ତୁ ଇଏ ଓଡ଼ିଆ ଭାଷାର ଅଭିଲିପି। ଯେମିତି ଉଦାହରଣ ସ୍ୱରୂପ ପ୍ରଥମ ହଉଛି ଧଉଳି, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଉତ୍କୀର୍ଣ୍ଣ ହେଇଥିବା ଅଶୋକଙ୍କର ଧଉଳି ଶିଳାଲେଖ ଯାହା ଧଉଳି ପାହାଡ଼ର ତଳେ ଅଛି। ଦ୍ୱିତୀୟ ହଉଛି ଜଉଗଡ଼ ଅଶୋକଙ୍କର ଆଉ ଗୋଟିଏ ଶିଳାଲେଖ ଓଡ଼ିଶାରେ ଅଛି, ସେଇଟା ବ୍ରହ୍ମପୁର ପାଖରେ ଯୋଉ ପୁରୁଷୋତ୍ତମପୁର ଅଛି, ଯୋଉଠି ମା ତାରା ତାରିଣୀ ଅଛନ୍ତି ଦେବୀ, ତାରି ପାଖରେ ଅଛି ଜଉଗଡ଼, ସେଇଠି ଗୋଟିଏ ଶିଳାଲିଖି ଅଛି, ସିଏ ମଧ୍ୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତାପରେ ଆମେ ଆସିବା ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ପ୍ରଥମ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ମିଶେଇକିରି କିଏ କିଏ କହୁଛନ୍ତି, ଖାରବେଳ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଯୋଉଟା ରହିଛି ଖଣ୍ଡଗିରିରେ, ଏବଂ ସେ ଅତି ସ୍ପଷ୍ଟ ଭାବରେ ଉତ୍କୀର୍ଣ୍ଣ ହେଇଛି ସେ ଯୋଉ ଲିପି, ସେଇଟାକୁ ଆପଣମାନେ ଜାଣିଥିବେ, ତାକୁ ଅତି ସ୍ପଷ୍ଟ ଭାବରେ ଆମର ବିଖ୍ୟାତ ଐତିହାସିକ ଡକ୍ଟର ମାୟାଧର ମାନ ସିଂ ତାଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇ ଯୋଉ ଶିଳାଲେଖ ତାହା ହଉଛି ପ୍ରକୃତରେ ଓଡ଼ିଆ ଭାଷାର ପ୍ରଥମ କବିତା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସେ ପୁରା ସେ କଥା କହୁଛନ୍ତି ଯେ ଏଇ ଯୋଉ ହାତୀଗୁମ୍ଫା ଶିଳାଲେଖ ହଉଛି ଓଡ଼ିଆ ଭାଷାର ପ୍ରଥମ କବିତା, ଲେଖୁଛନ୍ତି ଦିସ୍ ଟାଇଟଲ ଦିସ୍ ଲିଟିଲ କ୍ରୋନିକଲ ଅଫ୍ କଳିଙ୍ଗ ଏମ୍ପେରର ଖାରବେଳ ଅଫ୍ ଦି ଫାର୍ଷ୍ଟ ସେଞ୍ଚୁରୀ BC ମେ ଦେର୍ଫୋର୍ ବି ଟେକନ୍ ଟୁ ବି ଦି ଅର୍ଲିଏଷ୍ଟ ଜେନୁଇନ୍ ଇଣ୍ଡିଜେନିୟସ୍ ଲିଟେରାରୀ ଏକ୍ସପ୍ରେସନ୍ ଇନ୍ ଓଡ଼ିଶା। ଦି ଲାଙ୍ଗୁଏଜ୍ ଅଫ୍ ଦିସ୍ ଇନ୍ସ୍କ୍ରିପ୍ସନ୍ ହେଜ୍ ଏ ଡେଫିନାଇଟ୍ ଆର୍ଟିଷ୍ଟିକ୍ ଫ୍ଲେୟାର୍ ବିଫିଟିଂ ଏ ଗ୍ରାଣ୍ଡିଓସ୍ ରେକର୍ଡ ଅଫ୍ ଏ ଗ୍ରେଟ୍ କିଙ୍ଗ୍ସ charities as well as of this military of his military exploits, there is no doubt that the person who composed this little narrative had the making of a literary craftsman. The edicts of Ashoka, in spite of their grand humanistic flavor, read definitely as empirical directives. The Kharabela chronicle is in complete contrast, it is almost an ode on military conquest and imperial grandeur written in a befitting grand manner. ei jo katha se kahuchanti sethire sie kahiba pai chahuchanti
ଯେ ଏଇ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ହଉଛି ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ରଚନାର ପ୍ରଥମ ନିଦର୍ଶନ। ତାପରେ ଆମେ ଦେଖିବା, ତାପରେ ଆସିଛି ଆପଣଙ୍କର ଯୋଉଟା ଅଛି ଭଦ୍ରକରେ ଭଦ୍ରକାଳୀ, ଭଦ୍ରକାଳୀ ଇନସ୍କ୍ରିପସନ୍ ବା ଭଦ୍ରକାଳୀ ଶିଳାଲେଖ, ତା ହଉଛି ତୃତୀୟ ଶତାବ୍ଦୀର। ତାପରେ ସୀତାବିନ୍ଧିରେ ଯୋଉ ଅଛି ଆପଣଙ୍କର ଯୋଉ ରାବଣ ଛାୟା, ରାବଣ ଛାୟା ଆଉ ସୀତାବିନ୍ଧି ଏଇ ଦୁଇଟି ଯାକ ଭିତ୍ତିଚିତ୍ର, ଇଏ ଅତ୍ୟନ୍ତ ପ୍ରାଚୀନ, ଗୋଟିଏ ଚତୁର୍ଥ ଶତାବ୍ଦୀର ଆଉ ଗୋଟିଏ ପଞ୍ଚମ ଶତାବ୍ଦୀର। ତାପରେ ଆପଣଙ୍କର ଆମର ଓଡ଼ିଶା ଷ୍ଟେଟ ମ୍ୟୁଜିୟମରେ ରାଜ୍ୟ ସଂଗ୍ରହାଳୟରେ ଅଛି ଗୋଟେ ସିଂହ, ସିଂହର ଗୋଟେ ସିଂହ ଉପରେ ଗୋଟେ ଇନସ୍କ୍ରିପସନ୍ ଲେଖା ହେଇଛି, ଗୋଟେ ଶିଳାଲେଖ, ସେଇଟା ହଉଛି ଷଷ୍ଠ ଶତାବ୍ଦୀର। ତାପରେ ଆପଣ ଆସିଲା ଧର୍ମ ଇଏ ଧର୍ମରାଜଙ୍କର ନବୀନା ଶିଳାଲେଖ ଅଷ୍ଟମ ଶତାବ୍ଦୀର। ତାପରେ ପାରଳାଖେମୁଣ୍ଡିରେ ବଜ୍ରହସ୍ତ ଦେବଙ୍କର ଗୋଟିଏ ଶିଳାଲେଖ ଅଛି, ତାହା ନବମ ଶତାବ୍ଦୀର। ତାପରେ ଗଣ୍ଡିବେଢ ଶିଳାଲେଖ ସୋରରେ ଅଛି, ସେ ହଉଛି ଦଶମ ଶତାବ୍ଦୀର। ଇଏ ସବୁ ହଉଛି ପ୍ରାଚୀନ ଓଡ଼ିଆ ଭାଷାର ପ୍ରତିରୂପ। ତାପରେ 11th century ଦଶଶହ ଏକାବନରେ ଆପଣ ଜାଣିଛନ୍ତି ଓଡ଼ିଆ ଭାଷାରେ ଲେଖା ହେଇଥିବା ପ୍ରଥମ ଶିଳାଲେଖ, ତାକୁ ଉରଜାମ ଶିଳାଲେଖ ବୋଲି ଆମେ ଜାଣିଛୁ। ତା ପ୍ରକୃତିରେ ଉରଜାମ ଶିଳାଲେଖ ଯୋଉଟା ସେଠି ଆନ୍ଧ୍ରରେ ରହିଛି ଉରଜାମରେ, ଉରଜାମ ଶିଳାଲେଖ। ତାପରେ ଲିଙ୍ଗରାଜ ମନ୍ଦିରରେ ରାଜରାଜ ଦେବଙ୍କର ଦ୍ୱାଦଶ ଶତାବ୍ଦୀରେ ଥିବା ଲିଙ୍ଗରାଜ ମନ୍ଦିରର ଶିଳାଲେଖ ରାଜରାଜ ଦେବଙ୍କର। ତାପରେ ଅନଙ୍ଗ ଭୀମ ଦେବଙ୍କର ଜଗନ୍ନାଥ ମନ୍ଦିରରେ ଥିବା ତ୍ରୟୋଦଶ ଶତାବ୍ଦୀର ଶିଳାଲେଖ। ତାପରେ ଯାଜପୁର ସିଦ୍ଧେଶ୍ୱର ନରସିଂହ ଦେବଙ୍କର ସିଦ୍ଧେଶ୍ୱର ଶିଳାଲେଖ ଚତୁର୍ଦ୍ଦଶ ଶତାବ୍ଦୀରେ, ପୁଣି ଚତୁର୍ଦ୍ଦଶ ଶତାବ୍ଦୀରେ ନୃସିଂହନାଥର ଶିଳାଲେଖ। ତାପରେ ଆସିଲା ଆପଣଙ୍କର ଜୟ ବିଜୟ ଶିଳାଲେଖ, କପିଳେନ୍ଦ୍ର ଦେବଙ୍କର ଜୟ ବିଜୟ ଶିଳାଲେଖ ମନ୍ଦିରରେ, ପୁରୀ ମନ୍ଦିରର ଜୟ ବିଜୟ ଦ୍ୱାରରେ ଯୋଉଟା ଦୁଇପଟେ ଲେଖା ହେଇଛି ଜୟ ବିଜୟ ଶିଳାଲେଖ। ତାପରେ ପ୍ରତାପ ରୁଦ୍ର ଦେବଙ୍କର ଜଗନ୍ନାଥ ମନ୍ଦିର ଶିଳାଲେଖ ଷୋଡ଼ଶ ଶତାବ୍ଦୀ। ଏଇଭଳି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ଦୀର୍ଘ ଐତିହାସ ବିକାଶ କ୍ରମ ଦେଖେଇ ଦିଆ ହେଲା କାହାକୁ, ଶିଳାଲେଖ ଉପରେ ଆଧାର କରିକିରି ଓଡ଼ିଆ ଭାଷା କେମିତି ବିକଶିତ ହେଇଛି। ଏଇ ଭିତରେ ଯୋଉ ଶବ୍ଦ ସବୁ ମିଳିଲା, ବିଭିନ୍ନ ଶିଳାଲେଖରୁ ଶବ୍ଦ ସଂଗ୍ରହ କରିକିରି ତାକୁ ଦିଆଗଲା ଏବଂ କୁହାଗଲା ଯେ ଏଇ ଦେଖନ୍ତୁ ଏଇ ଗୁଡାକ ହଉଛି ପ୍ରକୃତରେ ଆମର ଆମର କଣ ଭାଷା ବିକାଶର ଇଏ ହଉଛି ପ୍ରକୃତରେ ନିଦର୍ଶନ। ଏଇଭଳି ଓଡ଼ିଆ ଭାଷାର ଶାସ୍ତ୍ରୀୟ କଥା ଏଇଭଳି ଭାବରେ ପର୍ଯ୍ୟବେସିତ ହେଇଥିଲା। ତାପରେ ଆମେ ଓଡ଼ିଆ ଭାଷାର ଶାସ୍ତ୍ରୀୟତା କଥା କହିବାକୁ ଗଲାବେଳେ ସମ୍ପୂର୍ଣ୍ଣ ଭାବରେ ସାହିତ୍ୟକୁ ଉପେକ୍ଷା କରିପାରିବା ନାହିଁ। ସାହିତ୍ୟର କଥା ଯେତେବେଳେ ସାହିତ୍ୟକୁ ଆସିବା, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ଆମେ ପ୍ରଥମ କବି ଭାବରେ ଧରୁଛୁ ସାରଳା ଦାସଙ୍କୁ, କିନ୍ତୁ ସାରଳା ଦାସଙ୍କର ପୂର୍ବରୁ ଯେ ଯାହା ଯାହା ସବୁ ଆମର ଥିଲା ସେ ବିଷୟରେ ମଧ୍ୟ ଆମକୁ ସଚେତନ ହେବାକୁ ପଡିବ। ସାରଳା ଦାସଙ୍କ ପୂର୍ବରୁ ଏ ଯେତେ ପ୍ରକାରର କଥା ସବୁ ଆମେ କହିଲୁ ସେ ସବୁ ଭିତରେ, ଯେମିତି ଆମେ ଅଶୋକଙ୍କ ଶିଳାଲେଖରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ବିଭିନ୍ନ ଶିଳାଲେଖ ଭିତରୁ ଶବ୍ଦ ସଂଗ୍ରହ କରିକିରି ତାକୁ ଆମେ ଆଲୋଚନା କରିକିରି ଦେଖେଇବାକୁ ଚାହିଁଲୁ ଯେ ଦେଖନ୍ତୁ ଏଇ ଯୋଉ ଶବ୍ଦ ତା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହେଇଥିବା ଶିଳାଲେଖରେ ରହିଛି। ଯେମିତି ଶବ୍ଦ ଅଛି ମଣିଷ, ଯେମିତି ଅଛି ଅଠ, ଅଠ ମାନେ ଆଠ, ଯେମିତି ଅଛି ରାଜନ ରାଜା, ବ୍ରାହ୍ମଣ ବ୍ରାହ୍ମଣ, ସହସ ସହସ୍ର, ବୁଧା ବୁଢା, ଶ୍ରୀ ଶ୍ରୀ, ପୁତ ପୁଅ, ସତ ସତ୍ୟ। ସେହିପରି ହାତୀଗୁମ୍ଫା ଶିଳାଲେଖରେ ଶ୍ରୀ ଶ୍ରୀ, ଯୁଗେ ଯୁଗରେ, ପୁରୀଷ ପୁରୀଷ, ପଶ୍ଚିମ ପଶ୍ଚିମ, ପ୍ରଣାଳୀ ପ୍ରଣାଳୀ, ଦିବସ ଦିବସ, ଦ୍ୱିତୀୟ ଦ୍ୱିତୀୟରେ,
कुशल भिक्षु एभली बहु शब्द संग्रह करा जायतिला शिलालेखरु जहाँ प्रमाण करिया पई ओडिया भाषार शब्द बोली एवं एई सब विषय रे जो मानक कथा मु कहिली आउरी विस्तृत भाव रे जो माने सब आलोचना करथिले से मानन कथा मध्ये कहिली जिंदी सार जॉन बीम्स तंगर कंपैरेटिव ग्रामर ऑफ मॉडर्न आर्यन लैंग्वेज रे सार जॉर्ज ग्रियर्सन तंगर लिंग्विस्टिक सर्वे ऑफ इंडिया रे ओएसएसओ माली बिहार एंड ओडिशा डिस्ट्रिक्ट गेजेटियर रे थर्मन ओल्डनबर्ग तंगर विनय पिटकर मुखबंदरे तारा परेवाला तंग प्रोफेसर तारा परेवाला तंगर एलिमेंट्स ऑफ द साइंस ऑफ लैंग्वेज रे विजय चंद्र मजुमदार तंगर टिपिकल सिलेक्शंस फ्रॉम ओडिया लिटरेचर रा मुखबंदरे सुनीत कुमार चटर्जी आसिकरी एठ गोटे बड़ वक्तृता देथिले भुवनेश्वर रे सुनीत कुमार चटर्जी जो मेमोरियल लेक्चर थिला सेथिरे डॉक्टर आर्तवल्ल महांती मेमोरियल लेक्चर जार ना से देथिले द पीपल लैंग्वेज एंड कल्चर ऑफ ओडिशा सेथिरे से स्पष्ट भाव रे स्वीकार करचंदी जे ओडिया भाषा होची प्राचीनतम भाषा पूर्व भारत जहाँ से ओडीबीएल रे तंकर जो महाग्रंथ से रचना करथिले ओरिजिनल डेवलपमेंट ऑफ बंगाली लैंग्वेज जहाँ कहिथिले ठीक तार विपरीत कथा बा तार आउरी अत्यंत गुरुत्वपूर्ण भाव से कहिले ओडिया भाषा होची प्राचीनतम भाषा तेणु एही भली भाव रे आमर जहाँ सब आलोचना थाकू एकीभूत करिकिरी आमे आमर ओडिया भाषार प्राचीनता प्रमाण करिया चेष्टा करू द्वितीय कथाटी होची ए जो ओडिशार निरवच्छिन्न इतिहास नौवाणिज्यर ऐतिह सांस्कृतिक वैशिष्ट्य लोक परंपरा साहित्य सृष्टिर मौलिकता एवं वैचित्र्य शास्त्रीय मर्यादा पई ओडिया भाषा को योग्य करियो बोली बहुगुणित कला सेथे तारला पंचसखा उपेन्द्र अभिमन्यु कवि सूर्य भीम भई राधानाथ फकीरमोहन मधुसूदन गंगाधर एभली भाव रे आमर गडालिका प्रवाह रे साहित्यर प्राचुर्य को देखेबा को चेष्टा करा गला एवं सेथिरे देखिले आपण माने प्रकृतरे कोण विस्मित हेबे जे भाषार जो प्राकर्ज्य जो आपणकर वैचित्र देखैछि ओडिया भाषा रे जहाँ को मौलिक बोली कहा होतला से प्रकृतरे बहु मौलिक कथा आपण देखिया को पाइबे धरंत मानकर आमे नेबा प्रथम ग्रंथ चर्चा देखिबा जेतेबेले वर्तमान कहा जाउछि जे दलित मानंकु बेसी गुरुत्व दिया होछि एवं दलित साहित्यर कथा कहा जाउछि सेतेबेले आपण देखिबे आमर तो साहित्यटा आरंभ होइछि दलित मुट आमर साहित्यटा आरंभ होइछि दलित मुट कारण आपण देखु नाहंती सेथिरे रहिछि नगर बाहिरे डोंबी तोहरी कुडिया ए डोंबी के तेणु एई जो मान कथा से वर्णना अच्छे समस्त हूँ कौन पतित समस्त हूँ आपणकर ब्रात्य एवं समस्त हूँ जमी वनवासी जनजाति तेणु एथरु आम साहित्य आरंभ हो से एई जो कथा वर्तमान जो कथाटा आसी सारा पृथ्वी रे प्रचारित हो जे सबल्टन मानकर कथा आलोचना होची जो विख्यात कथा लिखिले किए गायत्री चक्रवर्ती कैन सबल्टन स्पीक ये कथा बहु पूर्वरु आम साहित्य रे केंद्रीभूत होकर रही सेमती आमर रही श्रीया चंडालुणी कथा केवे पंचदश शताब्दी रे लिखिचंती बलराम दास लक्ष्मीपुराण रे यही अनेक कथा रही जहाँ आम साहित्यर प्रकृत रे वैचित्र को बढ़ई दिए प्राचीन रे ख्रीष्ट सारलांक पूर्व कथा जदि आलोचना को नबू ताहले देखिबु आमे आमर जो उदाहरण मु देली चर्जा तापरे आपणकर व्रत कथा बहुत सब रही सेमिति रही कलसा चौतीसा बा रही आपणकर रुद्रसुधानिधि रुद्रसुधानिधि भाषा देखंतु से वृतबंधी भाषा व्यवहार कराई से से हेची गद्य किंतु पद्रास पद्याश्रयी गद्य एभली बहुत रही सब आमर प्रमाण जहाँ आमर साहित्यिक भाषार वैचित्र को प्रस्फुटित कर ए सब को एकत्रित करागला सेमती आउ गोटे बड़ कथा रहिला जे आमर
କବିତା ବା କାବ୍ୟ ରଚନାରେ ଯୋଉ ଶୈଳୀଗତ ବୈଚିତ୍ର୍ୟ ବା ରୂପଗତ ବୈଚିତ୍ର୍ୟ ସବୁ ଅଛି ତାହା କ୍ୱଚିତ୍ ଦେଖିବାକୁ ମିଳେ। ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କର ଚୌପଦୀ, ଚୌତିଶା, ଚମ୍ପୁ, ପୋଇ, ବୋଲି, ଚିତ୍ରକାବ୍ୟ, ଏଇଭଳି ବହୁ ପ୍ରକାରର ଯୋଉ ବିଭିନ୍ନ ରୂପ ବୈଚିତ୍ର୍ୟ ରହିଛି, ଫର୍ମ ବିଭିନ୍ନ ପ୍ରକାରର ରହିଛି, ତା ସହିତ କାବ୍ୟ ରଚନା ମଧ୍ୟ ରହିଛି। ଏ ସବୁକୁ ଏକତ୍ରିତ କରାଗଲା ଏବଂ ଭାଷାର ଯୋଉ ପରିବର୍ତ୍ତନ ବା ବିବର୍ତ୍ତନ ଦେଖେଇବା ପାଇଁ ଆପଣ ଦେଖନ୍ତୁ ଚର୍ଯ୍ୟାରେ ଯୋଉ ଭାଷା, ବର୍ତ୍ତମାନ ମୁଁ ଉଦାହରଣ ଦଉଥିଲି ନଗର ବାହିରେ ଡମ୍ବି ତୋହରି କୁରିଆ, ଠିକ ଯେମିତି ସାରଳାଙ୍କ ପାଖକୁ ଆପଣ ଆସନ୍ତୁ, ସାରଳାଙ୍କ ପାଖରେ ଯୋଉ ଭାଷା ବ୍ୟବହାର କରାହେଇଛି ସାରଳା ତ ଲେଖୁଛନ୍ତି, ଏଇଟା ହଉଛି ପ୍ରାକୃତ ବୃତ, ସାରଳାଙ୍କ ଭାଷା ବ୍ୟବହାର ହେଇଛି କେମିତି, ଏଥୁ ଅନ୍ତେ ବିଦ୍ୟା ପୁତ୍ରନ୍ତ ହକାରି ବାବୁ ତୁମେ ଯାଅ ରେ ମୃଗ ଆବନ ହେରି, ଅଶ୍ୱତ୍ଥାମା ପ୍ରସବି ଯେ କୃପି ନାଶ ଗଲା ତାହାର ପ୍ରାଣ ତ୍ୟାଗ ଦିବସ ନିକଟ ହୋଇଲା, ଏଇ ହଉଛି ସାରଳାଙ୍କ ଭାଷା। ଏଇ ଯୋଉ କଥା ମୁଁ କହିଲି ସେଥିରେ କେତେ ଶବ୍ଦ ଅଛି ଆପଣ ଦେଖନ୍ତୁ, ହେରି, ହକାରି, ପୁତ୍ରନ୍ତ, ଏ ଶବ୍ଦ ସବୁ ବର୍ତ୍ତମାନ ଆଉ ବ୍ୟବହାର ହଉନି। ତେଣୁ ଏଇ ଯୋଉ ଭାଷା ଥିଲା, ଯୋଉ ପ୍ରାକୃତ ଭାଷା ଥିଲା, ସେ ପ୍ରାକୃତ ଭାଷା ବା ଗ୍ରାମ୍ୟ ଜନ ଭାଷା ସେ କେମିତି ଦିବ୍ୟ ଭାଷାରେ ପରିଣତ ହେଲା ଭାଗବତରେ ଜଗନ୍ନାଥ ଦାସଙ୍କର ହସ୍ତସ୍ପର୍ଶରେ, ସେ ଗୋଟେ ଅଦ୍ଭୁତ ପରିବର୍ତ୍ତନ କରେଇଦେଲେ ଭାଗବତ ଲେଖିକି, ସଂସ୍କୃତାନୁଗ କରେଇଦେଲେ, ଦିବ୍ୟ ଅଦିବ୍ୟ ଭାଷାକୁ ମିଶେଇ ଦେଲେ, ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର। ତେଣୁ ଏଇ ଯୋଉ ଭାଷା ଲେଖିଲେ ଏବଂ ସମଗ୍ର ଓଡ଼ିଶାରେ ଭାଗବତ ଗୋଟିଏ କଣ କହିବି ଯେ ଗୋଟେ ପ୍ରକୃତରେ ଜନଜୀବନର ବେଦରେ ପରିଣତ ହେଲା, ସମସ୍ତେ ଚାହିଁଲେ ଭାଗବତ ପଢ଼ିବେ, ଭାଗବତ ପଢିବା ପାଇଁ ସାକ୍ଷରତା ବଢ଼ିଲା ଏବଂ ଭୂଦେବ ମୁଖାର୍ଜୀ ସେତେବେଳର ଇନ୍ସପେକ୍ଟର ତାଙ୍କ ରିପୋର୍ଟରେ ଲେଖିଛନ୍ତି, ବିଶୁ ମଜୁମଦାର ତାଙ୍କ ମୁଖବନ୍ଧରେ କୋଟ କରିଛନ୍ତି ଯେ ଭୂଦେବ ମୁଖାର୍ଜୀ ରିପୋର୍ଟରେ ଲେଖିଛନ୍ତି କେବଳ ଭାଗବତ ପଢିବା ପାଇଁ ଓଡ଼ିଶାର ସାକ୍ଷରତା ରେଟ୍ ବଙ୍ଗଳା ଅପେକ୍ଷା ମଧ୍ୟ ବେଶୀ ହେଇଯାଇଥିଲା, ସମସ୍ତେ ଚାହୁଁଥିଲେ ଦ୍ୱିପଦ ଭାଗବତ ପଢେଇକିରି ଶୁଣେଇମେ କେତେବେଳେ ନା ପିତା ମାତାଙ୍କର ଦେହାନ୍ତ ବେଳେ। ତେଣୁ ଭାଗବତ ଗୋଟେ ଲୋକ ଶିକ୍ଷାର ଭୂମିକା ନେଲା ଏବଂ ସେଥିରୁ ପ୍ରଚୁର ଭାଷା ଜ୍ଞାନ ବଢିଲା ଏବଂ ଭାଷାର ଅଦ୍ଭୁତ ଶକ୍ତି ସେଥିରେ ଥିଲା। ପ୍ରାକୃତ ବନ୍ଧେ ଭାଗବତ କହ ଏ ଦାସ ଜଗନ୍ନାଥ, ଏଇ ଯୋଉ ଯୋଉ ରହିଛି ପ୍ରାକୃତ ଭାଷାକୁ ଗୋଟେ ଜନମୁଖର ଭାଷାରେ ପରିଣତ କରାଗଲା ଏବଂ ସେଇ ଭାଷା ହିଁ ବର୍ତ୍ତମାନ ଓଡ଼ିଆ ମାନକ ଭାଷା ବୋଲି ଆମେ କହୁଛୁ। ଏବଂ ତାର ଯୋଉ ପ୍ରାନ୍ତୀୟ ରୂପ ସବୁ ଅଛି, ଯୋଉ ଭଳି ଭାବରେ ଆମର ଲୋକ ଭାଷା ବା ଡାଇଲେକ୍ଟ ବା ଯାହା କୁହନ୍ତୁ ଆପଣ ଲୌକିକ ଭାଷା ଯେମିତି ଗୋଟେ ରୂପ ହଉଛି ତାର, ଯୋଉମାନେ ଯେ ଅଛନ୍ତି କୋରାପୁଟର ନବରଙ୍ଗପୁରରେ କି ମାଲକାନଗିରିରେ, ଯିଏ ଅଛନ୍ତି ସୁନ୍ଦରଗଡ଼ରେ, ଯିଏ ଅଛନ୍ତି ବାଲେଶ୍ୱରରେ ବା ଜଳେଶ୍ୱରରେ, ଯିଏ ଅଛନ୍ତି ଧରନ୍ତୁ ଭବାନୀପାଟଣାରେ, ସମସ୍ତେ କଣ ଏକା ଭାଷା କହୁଛନ୍ତି? ନା, ଏପରିକି ପୁରୀରେ, ପୁରୀ ସହରରେ ଥିବା ସେବକମାନେ, ଜଗନ୍ନାଥଙ୍କ ସେବକମାନେ ଯୋଉ ଭାଷା କହୁଛନ୍ତି ସେ ଭାଷା ବି ମାନଙ୍କ ଭାଷା ଠାରୁ ପୃଥକ। ଏ ସବୁକୁ ଏକତ୍ରିତ କରିକିରି ଗୋଟେ ସାର୍ବଜନୀନ ଓଡ଼ିଆ ଭାଷାର ସମନ୍ୱିତ ରୂପ ଆମକୁ ପ୍ରସ୍ତୁତ କରିବାକୁ ପଡିବ, ସେଇଟା ହିଁ ହବ ପ୍ରକୃତରେ ଓଡ଼ିଆ ଭାଷା। ଆଉ ତାର ଯୋଉ ପ୍ରାଚୀନତା, ଏଇସବୁ କଥାରୁ ଆମେ ସେ ପ୍ରାଚୀନତା ପାଇଲୁ ଏବଂ ସେଥିରୁ ଶାସ୍ତ୍ରୀୟତା ଦାବି କରାଗଲା। ତା ସାଙ୍ଗରେ ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଯେତେ ଜଣ ଆସିଥିଲେ ଆମର ଯୋଉ ପରିବ୍ରାଜକ ମାନେ ସେମାନଙ୍କର ମଧ୍ୟ ଯୋଉ ରିପୋର୍ଟ ଥିଲା ସେଥିକୁ ତାକୁ ସର୍ଭେ କରିକିରି ଆମେ ସେଇଥିରୁ ମଧ୍ୟ ଅଂଶ ଆଣିକିରି ଯୋଡ଼ା ହେଇଥିଲା ଏବଂ ତାକୁ ଦେଖେଇଲୁ। ଯେମିତି ଆପଣଙ୍କର କ୍ଲିନିଙ୍କର ନେଚୁରାଲ ହିଷ୍ଟ୍ରିରେ ଅଛି, ଟଲେମିଙ୍କର ଜୋଗ୍ରାଫିରେ ଆନିସେଣ୍ଟ ଇଣ୍ଡିଆ, ଜୋଗ୍ରାଫି ଅଫ୍ ଆନିସେଣ୍ଟ ଇଣ୍ଡିଆ ଟଲେମିଙ୍କର ସେଥିରୁ ଅଣାଗାଇଥିଲେ। ତାପରେ ଟାକାକୁସୁ ଯିଏ
399 ରେ ଆସିଥିଲେ ଏଡି, ବା ତାପରେ ଆସିଥିଲେ ହୁଏନସାଙ୍ଗ। ହୁଏନସାଙ୍ଗ ବିବରଣୀ କଥା ଆପଣମାନେ ଜାଣିଛନ୍ତି, ହୁଏନସାଙ୍ଗ ଆସିଥିଲେ 7th century ରେ। ତାପରେ ଆସିଥିଲେ ଆପଣଙ୍କର ଇବାନ କୁତୁବୁଦ୍ଦିନ, ସେଇ କୁତୁବୁଦ୍ଦିନ 846 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତାପରେ ହଦଦ, ହଦଦ ଆଲାମ 10th century ରେ ଆସିଥିଲେ। ଆଲବେରୁନି ଆସିଥିଲେ, ତାପରେ ତାବାକୁତ ଆସିଥିଲେ, ତାପରେ ସାନ୍ସ ଏବଂ ଲାମା ତାରାନାଥ ଆସିଥିଲେ। ଏଇ ଯୋଉମାନଙ୍କ କଥା ମୁଁ କହିଲି, ଏ ସମସ୍ତେ କିଛି କିଛି ଡକୁମେଣ୍ଟ ରଖିଛନ୍ତି, ସେ ଡକୁମେଣ୍ଟରୁ ମଧ୍ୟ ଆମର ପ୍ରାଚୀନତା ପ୍ରମାଣ ମିଳୁଛି। ଏ ସବୁ କଥାକୁ ଏକତ୍ରିତ କରାଗଲା, କରାଯାଇକିରି ଆମେ ତାକୁ ଦାବି କଲୁ ଯେ ଓଡ଼ିଆ ଭାଷା ହେଉଛି ଏତିକି ପ୍ରାଚୀନ ଭାଷା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଦୁଇଟି ଦିଗରୁ ତାର ଆଲୋଚନା କରାଯାଇଥିଲା ଭାଷାର। ଗୋଟିଏ ହେଉଛି ଭାଷା ଆଲୋଚନାରେ, ଗୋଟେ ହେଉଛି ଭାଷା ଆଉ ଗୋଟେ ଲିପି, ଗୋଟେ ହେଉଛି ଲାଙ୍ଗୁଏଜ ଆଉ ଗୋଟେ ସ୍କ୍ରିପ୍ଟ। ଅନେକ ଭାଷା ଅଛି ଯାହାର ଲିପି ନାହିଁ, ଆମର ମୌଳିକ ଲିପି ଅଛି, ତା ନାଁ ହେଉଛି ଓଡ଼ିଆ ଲିପି, ମୁଦ୍ର ଲିପି। ସିଏ ସେଇ ଲିପି ବ୍ରାହ୍ମୀ ଲିପିରୁ ଆସିଛି। ପ୍ରାଚୀନ ଭାରତରେ ଦୁଇ ପ୍ରକାରର ଲିପି ଥିଲା, ଗୋଟିଏ ହେଉଛି ବ୍ରାହ୍ମୀ ଆଉ ଗୋଟିଏ ଖରଷ୍ଟି। ବ୍ରାହ୍ମୀ ଲିପିରୁ ଏସବୁ ଲିପି ଉଦ୍ଭୂତ ହେଇଥିଲା ଏବଂ ସେଇଥିରୁ ଆସିଛି ଆମର ଓଡ଼ିଆ ଲିପି। ଏମିତି ଅନେକ ଭାଷା ଅଛି, ଯେମିତି ଆପଣମାନେ ବର୍ତ୍ତମାନ ଯୋଉ ଭାଷାକୁ ରାଷ୍ଟ୍ରଭାଷା ବୋଲି ବା ଯୋଉ ଭାଷାକୁ ସବୁଠାରୁ ପରିଚିତ ଭାଷା ବା ସବୁଠାରୁ କଣ ପ୍ରସିଦ୍ଧ ଭାଷା ବୋଲି ଦାବି କରୁଛନ୍ତି ହିନ୍ଦୀ, ସେ ହିନ୍ଦୀର କଣ ଲିପି ଅଛି କି? ହିନ୍ଦୀର ଲିପି ନାହିଁ। ନାଗରୀ ଲିପିକୁ ହିନ୍ଦୀ ନିଜର ଲିପି ଭାବରେ ଗ୍ରହଣ କରିଛି। ନାଗରୀ ଲିପି ହଉଛି ସଂସ୍କୃତର ଲିପି। ବହୁତ ଲିପି, ବହୁତ ଭାଷା ଅଛି ଯିଏ ନାଗରୀ ଲିପିକୁ ଗ୍ରହଣ କରିଛି, କିନ୍ତୁ ଓଡ଼ିଆର ନିଜସ୍ୱ ଲିପି ଅଛି। ତେଣୁ ଭାଷାର ଏଇଭଳି ଯୋଉ ଦୀର୍ଘ ପ୍ରାଚୀନ ପରମ୍ପରା, ତା ସହିତ ନିଜର ମୌଳିକ ଲିପି, ତାର ଅପ୍ରଭାବିତ ମୌଳିକ ସାହିତ୍ୟର ଦୀର୍ଘ ପରମ୍ପରା, ଏସବୁକୁ ନେଇ ଆମକୁ ଦେଖେଇବାକୁ ପଡିବ। ଆମେ ଦାବି କରିଲୁ ଯେ ଆମ ଭାଷା ସବୁବେଳେ ପ୍ରକୃତରେ ଗୋଟେ ସମ୍ଭ୍ରାନ୍ତ ପ୍ରାଚୀନ ଏବଂ ଶାସ୍ତ୍ରୀୟ ଭାଷା, ଏହାକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ମିଳୁ, ତାହା ମିଳିଲା। ସେଥିରେ ସେ ଭାଷାର ଯୋଉ ବିବର୍ତ୍ତନ ଭିତରେ ଆପଣ ଦେଖିବେ, ସାରଳାଙ୍କର ପ୍ରାକୃତ, ଜଗନ୍ନାଥଙ୍କର ସରଳ, ଉପେନ୍ଦ୍ରଙ୍କର ଆଳଙ୍କାରିକ, ଭୀମ ଭୋଇଙ୍କର ରହସ୍ୟପୂର୍ଣ୍ଣ, ରାଧାନାଥଙ୍କର ଆବେଗୋଷ୍ଣ, ଫକୀରମୋହନଙ୍କର ଗ୍ରାମ୍ୟ, ଗଙ୍ଗାଧରଙ୍କର ଭବ୍ୟ, ଗୋପବନ୍ଧୁଙ୍କର ପ୍ରାଣବନ୍ତ, ସଚିରାଉତରାଙ୍କର ରୁଦ୍ର ମନୋରମ, ମାନସିଂଙ୍କର ପ୍ରେମାନୁରଞ୍ଜନ, ଗଡ଼ନାୟକଙ୍କର ଛନ୍ଦବଦ୍ଧ, କାଳିନ୍ଦ୍ରୀ ଚରଣଙ୍କର ସତ୍ୟାନୁସନ୍ଧାନୀ, ଗୋପୀନାଥଙ୍କର ଜୀବନର ରହସ୍ୟ ଉନ୍ମୋଚକ, ମନୋଜ ଦାସଙ୍କର ଜ୍ଞାନୋଦ୍ଦୀପକ, ରମାକାନ୍ତଙ୍କର ଅନ୍ତର୍ଭେଦୀ ଓ ସୀତାକାନ୍ତଙ୍କର ସରଳ ଅର୍ଥଚ ଦ୍ୱିତୀୟମୟ ଭାଷା ଆମ ସାହିତ୍ୟ ଭଣ୍ଡାରକୁ ବୃଦ୍ଧିମନ୍ତ କରିଛି। ୟାକୁ ଏକତ୍ରିତ ଭାବରେ ସମନ୍ୱିତ କରିକିରି ଦେଖିବା ହଉଛି ଆମର କର୍ତ୍ତବ୍ୟ। ତାହେଲେ ଆମେ ପ୍ରକୃତରେ ଆମର ଗୌରବ, ଆମର ପ୍ରାଚୀନତା ବୁଝିପାରିବା। ଏଇଭଳି କଥା କହି ପ୍ରକୃତରେ ଆମର ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ବର୍ତ୍ତମାନ ସମୟ ଆସିଛି ଯୋଉ କଥା କହିକିରି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲେ ବା ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବରେ ଗ୍ରହଣ କଲେ। ବର୍ତ୍ତମାନ ଯୋଉ ଭାଷା ବ୍ୟବହାରର ତିନୋଟି ସ୍ତର, ଗୋଟିଏ ହେଉଛି ଶିକ୍ଷା, ଗୋଟିଏ ହେଉଛି ପ୍ରଶାସନ, ଆଉ ଗୋଟିଏ ହେଉଛି ଗଣମାଧ୍ୟମ, ସେ ତିନୋଟି ଯାକ ସ୍ତରରେ ଓଡ଼ିଆ ଭାଷା କେମିତି ବହୁ ଭାବରେ କାର୍ଯ୍ୟକାରୀ ହବ ଏବଂ ସାର୍ଥକ ଭାବରେ ଉପଯୋଗ ହବ, ସେ କଥାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ଆମର କର୍ତ୍ତବ୍ୟ। ମତେ ବର୍ତ୍ତମାନ ଯୋଉମାନେ ପଚାରୁଛନ୍ତି, ଏଇ ଯୋଉ ଆମର ହେଲା ଉତ୍କର୍ଷ କେନ୍ଦ୍ର, ସେଥିରେ କିଭଳି କାର୍ଯ୍ୟ ହବ, ସେ କଥାକୁ ମୁଁ କହୁଛି ଯେ ଯୋଉ କଥା ଆମେ ସୂଚନାତ୍ମକ ଭାବରେ ଦେଖେଇକିରି ଶାସ୍ତ୍ରୀୟ ମାନ୍ୟତା ପାଇଥିଲୁ, ବର୍ତ୍ତମାନ ଗବେଷଣା ମାଧ୍ୟମରେ ତାକୁ ପ୍ରତିଷ୍ଠା ଦେବା ହଉଛି ଆମର କାମ। ସମଗ୍ର ପୃଥିବୀରେ ଯୋଉ ଓଡ଼ିଆ ମାନେ ଅଛନ୍ତି, ବିଭିନ୍ନ ଦେଶରେ ବିଭିନ୍ନ ରାଜ୍ୟରେ, ତାଙ୍କୁ ସମନ୍ୱିତ ଏକୀଭୂତ କରିବା ପାଇଁ ଭାଷାକୁ ଗୋଟିଏ ମାଧ୍ୟମ ଭାବରେ ଗ୍ରହଣ କରିବାକୁ ପଡିବ। ଆପଣଙ୍କର ମନେ ଅଛି କିଛି ଦିନ ତଳେ ବୋଧେ ଗତ ମାସ 30 ତାରିଖ ନା କୋଉ ଦିନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବରେଣ୍ୟ ଜନନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ ଦେଲେ ଯେ ବନ୍ଦେ ଉତ୍କଳ ଜନନୀ, ସାରା ବିଶ୍ୱରେ ଯିଏ ଯୋଉଠି ଅଛନ୍ତି ଓଡ଼ିଆ ମାନେ
ଏ ଗୋଟିଏ ସମୟରେ ଗାନ କରିବେ। ସମସ୍ତେ ଗାନ କଲେ ଏବଂ ସାରା ଜଗତରେ ଥିବା ଓଡ଼ିଆଙ୍କ ଭିତରେ ସମନ୍ୱିତ ହେବାର ଗୋଟେ ମାଧ୍ୟମ ଭାବରେ ସେ ଭୂମିକା ଗ୍ରହଣ କଲା ବନ୍ଦେ ଉତ୍କଳ ଜନନୀ। ଠିକ ସେମିତି ଆମର ସମୟ ଆସିଛି, ଅନ୍ୟ ଭାଷାମାନେ ସେଟା କରିସାରିଲେଣି, ଆମକୁ ଗୋଟେ ଡାଏସ୍ପୋରା ତିଆରି କରିବାକୁ ପଡ଼ିବ। ସାରା ପୃଥିବୀରେ ଯୋଉ ଓଡ଼ିଆ ମାନେ ଅଛନ୍ତି ତାଙ୍କ ସମସ୍ତଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବାର ଆବଶ୍ୟକତା ରହିଛି। ଏବଂ ଆମର ଭାଷା ଯେ ଯାହା ଲାଭବ କହିଛନ୍ତି ଯେ ଭାଷା ହଉଛି ଏକମାତ୍ର ଏକମାତ୍ର ସାଧନ ଯିଏ ହଉଛି ଗୋଟେ ଜାତିର ପରିଚୟ ବା ଆମର ଅସ୍ମିତାର ଦ୍ୟୋତକ। ଅସ୍ମିତାର ପ୍ରକୃତରେ ଅସ୍ମିତାର ପରିଚୟ ହଉଛି ଭାଷା, ଏବଂ ଭାଷାକୁ କେନ୍ଦ୍ର କରିକିରି ଭାଷାକୁ ଆୟୁଧ କରିକିରି ଆମକୁ ପ୍ରକୃତିରେ ଆଗେଇବାକୁ ପଡ଼ିବ। ଏବଂ ଏଇ ଭାଷା ଯେ ଶାସ୍ତ୍ରୀୟ ଭାଷା ଏବଂ ଏଇ ଭାଷା ଯେ ପ୍ରାଚୀନ ଭାଷା, ଏଇ ଭାଷା ଯେ ସମୃଦ୍ଧ ଭାଷା, ଏଇ ଭାଷାର ସାହିତ୍ୟ ଯେ ଅତ୍ୟନ୍ତ ଉନ୍ନତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣଙ୍କର ମନେଥିବ ଆମ ଓଡ଼ିଆ ଭାଷାର ପ୍ରଥମ ପ୍ରଥମ ଅଭିଧାନ କ'ଣ ଜାଣିଛନ୍ତି? ଓଡ଼ିଆ ଭାଷାର ପ୍ରଥମ ଅଭିଧାନ ହଉଛି ଗୀତାଭିଧାନ, ଯାହା ଗୀତରେ ଲେଖା ହେଇଛି, ଗୋଟେ ଡିକ୍ସନାରୀ ଗୀତରେ ଲେଖା ହେଇଥିବା। ମୁଁ ତ ଅନ୍ୟ କୌଣସି ଭାରତୀୟ ଭାଷାରେ ଜାଣିନି, କେବଳ ସଂସ୍କୃତରେ ଅଛି ଅମରକୋଷ ଗୀତାଭିଧାନ। ଉପେନ୍ଦ୍ର ଭଞ୍ଜ ଗୀତରେ ଗୋଟେ ଅଭିଧାନ ରଚନା କରିଛି, ସେ ହଉଛି ଆମର ପ୍ରଥମ ଅଭିଧାନ। ଏବଂ ସବୁଠାରୁ ବିପୁଳକାୟ ଅଭିଧାନ ହଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଡ଼ ବଡ ଭାଷାକୋଷ ଯିଏ ଦେଖିଲେ ଆପଣ କଳନା କରିପାରିବେନି। ଇଏ ତେଣୁକରି ଏତେ ବଡ ବିରାଟ ଗୋଟିଏ ଗ୍ରନ୍ଥାଗାର ବା ଗୋଟିଏ ସମୃଦ୍ଧ ଭଣ୍ଡାର ଥାଉ ଥାଉ ଆମେ ନିଜକୁ ଆଦୌ ନ୍ୟୁନ ମନେ କରିବାନି। ଆମ ଭାଷା ଯେ ଶାସ୍ତ୍ରୀୟ ଭାଷା, ଗୌରବପୂର୍ଣ୍ଣ ଭାଷା, ଏବଂ ଆମ ସାହିତ୍ୟ ଯେ ଅତ୍ୟନ୍ତ ବିରାଟ ପରମ୍ପରା ବହନ କରୁଥିବା ସାହିତ୍ୟ, ଏକଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ମୁଁ ଯେତିକି ଆଜି ମୋଟାମୋଟି ଭାବରେ ଯାହା ମୋର ମନରେ ଥିଲା ସେତିକି କହିଲି, ଆଉ ଦୀର୍ଘ ସମୟ ଆକାଡେମିକ ପ୍ରିପାରେସନ ନେଇକିରି କହିବା ଭଳି ସମୟ ଆଜି ମୋ ପାଇଁକି ନଥିଲା। ଏହା ଉପରେ ପିଲାମାନଙ୍କୁ ମୁଁ ଯେଉଁମାନେ ପଢ଼ୁଛନ୍ତି ପିଜି କ୍ଲାସରେ ବା ଅନର୍ସ କ୍ଲାସରେ ସେମାନଙ୍କୁ ଅନୁରୋଧ କରିବି, ଏସବୁ ଯୋଉ ଯୋଉ ବହିର ନାଁ ମୁଁ ସବୁ କହିଲି ସେସବୁ ବହି ମୋଟାମୋଟି ଭାବରେ ସେମାନେ ପଢିବା ପାଇଁ ଚେଷ୍ଟା କରିବେ, ଭଲ ବହି ପଢିବା ପାଇଁ ଚେଷ୍ଟା କରିବେ। ମନ ଇଚ୍ଛା ଲୋକ, ଯେକୌଣସି ଲୋକ ଯୋଉ ଭାଷାର ବହି ଲେଖିଛନ୍ତି ସେଗୁଡାକ ପ୍ରକୃତରେ ପଢିବା ଉଚିତ ନୁହଁ। ଯୋଉମାନେ ପ୍ରକୃତରେ ଭାଷାବିତ, ଯୋଉମାନେ ଭାଷାରେ କାମ କରିଛନ୍ତି, ଯେମିତି ମୁଁ କହିଲି ଜନ୍ ବିମ୍ସ କି ସାର୍ ଜର୍ଜ ଗ୍ରିୟର୍ସନ ହୁଅନ୍ତୁ, ବା ଆଧୁନିକ କାଳରେ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ, ବା ଆପଣଙ୍କର ଧରନ୍ତୁ ଦେବୀ ପ୍ରସନ୍ନ ପଟ୍ଟନାୟକ, ବା ବିଜୟ ପ୍ରସାଦ ମହାପାତ୍ର, ଖଗେଶ୍ୱର ମହାପାତ୍ର, ବା ଆପଣଙ୍କର ଯୋଉ କ'ଣ ଏଇମାନେ ସବୁ ଯୋଉମାନଙ୍କ ନାଁ ମୁଁ ବର୍ତ୍ତମାନ କହିଲି, ସେଇମାନଙ୍କ ଯାହା ସବୁ ଭାଷା ବହି ଲେଖିଛନ୍ତି ବା ଆହୁରି ନୂଆ ସ୍କଲାର ମାନେ ଆମର ଆସୁଛନ୍ତି, ସେଇମାନଙ୍କୁ ଦେଖିକିରି ସେଇଭଳି ଭାବରେ ଭାଷାର ବିଶ୍ଲେଷଣ ଯୋଉ ଚାରିଟି ଦିଗରେ କରାଯାଏ, ଗୋଟେ ହଉଛି ଧ୍ୱନିତତ୍ଵ, ଗୋଟେ ହଉଛି ରୂପତତ୍ଵ, ଗୋଟେ ହଉଛି ବାକ୍ୟତତ୍ଵ, ଏବଂ ଚତୁର୍ଥଟି ହଉଛି ଅର୍ଥତତ୍ଵ। ଏ ଚାରୋଟି ଦିଗରୁ ଭାଷାକୁ ବିଶ୍ଲେଷଣ କରିବା ଉଚିତ। ଦୁଇଟି ତାର ସ୍ତର ଅଛି, ଗୋଟେ ହଉଛି ଫିଲୋଲୋଜି ଆଉ ଗୋଟେ ହଉଛି ଲିଙ୍ଗୁଇଷ୍ଟିକ୍ସ। ଫିଲୋଲୋଜି ହଉଛି ଭାଷାର ଭାଷାର ଇତିହାସ, ଭାଷାର ଉଦ୍ଭବ ଓ ବିକାଶ, ଆଉ ଲିଙ୍ଗୁଇଷ୍ଟିକ୍ସ ହଉଛି ଭାଷାର ବିଜ୍ଞାନ। ଏ ଦୁଇଟି ଦିଗରୁ ପିଲାମାନେ ପ୍ରକୃତରେ ଏଇ ଦିଗକୁ ଦେଖିବା, ଓଡ଼ିଆ ଭାଷାକୁ ଦେଖିବା ଦରକାର ଏବଂ ବୁଝିବା ଦରକାର। ତାହେଲେ ବର୍ତ୍ତମାନ ଯୋଉ ଇତିହାସ ଲେଖା ହେଇଥିଲା ଯେ ଆମ ଭାଷା ଦଶମ ଏକାଦଶ ଶତାବ୍ଦୀରେ ଆରମ୍ଭ ହେଇଛି, ତା ନୁହେଁ। ବର୍ତ୍ତମାନ ଇତିହାସ ବଦଳିଗଲା, ଆମ ଭାଷା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆରମ୍ଭ ହେଇଛି। ଦୀର୍ଘ 2300 ବର୍ଷ ବା 2400 ବର୍ଷର, 2500 ବର୍ଷର ଏଇ ଭାଷାର ଇତିହାସ ରହିଛି। ଏ କଥାକୁ ଆମକୁ କହିବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ। ଏତିକି କହି ମୁଁ ଆଜିର ମୋର ବକ୍ତବ୍ୟକୁ ସମାପନ କରୁଛି। ଗୋଟିଏ କଥା କୁହାଯାଇଥିଲା ବେଦରେ, ଇଳା ସରସ୍ୱତୀ ମହି ତିସ୍ତ୍ର ଦେବୀର ମୟର ଭୁବାହ ବହିର୍ସିଦ୍ଧମ ତ୍ୱମ ସିଦ୍ଧ। ଇଳା ହଉଛି ମାତୃ ସଂସ୍କୃତି, ମହି ହଉଛି ମାତୃଭୂମି, ଏବଂ ସରସ୍ୱତୀ ହଉଛି ମାତୃଭାଷା। ଏଇ ତିନି ଦେବୀ ଆମକୁ ଆଶୀର୍ବାଦ କରନ୍ତୁ।
धन्यवाद प्रोफेसर पंडा आपणकर आज ए वक्तव्य अनन्य आम विद्यार्थी माने अभिभूत हो जाइछन्ति आपण वक्तव्य रे समस्ते आपण को कृतज्ञता प्रकाश करछन्ति अजस्र कृतज्ञता अछि आम विद्यार्थी मानक तरफ रु आपण जो एत व्यस्तता मध्ये मध्ये एवं गुरु दायित्व बहन करी मध्ये आम विद्यार्थी मानक पाकु आइछन्ति प्रकृति रे अति दुर्लभ ओ दुष्प्राप्य घटना एवं आपण जहाँ वक्तव्य रखिले प्रत्येक विद्यार्थी ता बुझी पारिछन्ति हृदयंगम करि पारिछन्ति ओ सेतिपय आपण को अजस्र कृतज्ञता अर्पण करछन्ति समस्ते 150 पाखा पाखे पिला विद्यार्थी अछन्ति ओ समस्ते धन्यवाद सार धन्यवाद सार धन्यवाद सार कहउछन्ति विद्यार्थी मान को मु खाली गोटिए मूल सूत्रटी कहि देबी जहाँ प्रोफेसर बसंत कुमार पंडा कहिले एवं एपर्यंत ओडिया भाषा साहित्य रे जहाँ अनालोचित होइकि रहिछि एवं जहाँ आलोचना करी आमे शास्त्रीय भाषा पाइले ओडिया पूर्व भारतीय भाषा समूह मध्य रे ओडिया एकमात्र भाषा जे शास्त्रीय मान्यता पाइला सेथिरे प्रथम जुक्तिटि होउछि मो विद्यार्थी मानक पाइ मु कहउछि जहाँ प्रोफेसर बसंत कुमार पंडा कहिले जे ओडिया भाषा संस्कृत भाषारु सृष्टि होइ नाही या आपण माने मने रखंतु एपर्यंत जहाँ चलीला आलोचना जे ओडिया भाषा पूर्व मागधी संस्कृत भाषार सृष्टि ना यह प्राकृत मध्य आसी 23,000 वर्षर परंपरा रही एमें कथित परंपरा लौकिक परंपरा पुरातत्व एवं विभिन्न विदेश आ परिव्राजक मानकर अभिभाषण वक्तव्य ए सब को संग्रह करी आमे प्रमाणित कर दे पारलु जे ख्रीष्टपूर्व तृतीय शताब्दी रु आमर भाषिक परंपरा अविच्छिन्न भावरे एकविंश शताब्दी पर्यंत आसीचे मु एथिपई अभिनंदन जणेबी प्रोफेसर बसंत कुमार पंडा को एवं वी हैव ए वेरी एमिनेंट स्कॉलर एमिस्ट अर्स फ्रॉम बिहार पूर्णिया यूनिवर्सिटी हेड ऑफ द डिपार्टमेंट ऑफ हिंदी डिपार्टमेंट प्रोफेसर डॉक्टर पंकज कुमार ही इज लिसनिंग फ्रॉम वेरी बिगनिंग आई वेलकम हिम एंड वांट्स टू से समथिंग अबाउट टुडेस डिस्कोर्स डॉक्टर प्रोफेसर पंकज कुमार जी हाँ पंकज जी बोलिए प्लीज अनम्यूट योर सेल्फ हमें नहीं सुन अनम्यूट कीजिए हाँ ठीक है अभी बोलिए प्लीज प्लीज कैरी ऑन कामेश्वर पंकज हाँ डॉक्टर कामेश्वर पंकज हेड ऑफ द डिपार्टमेंट हिंदी डिपार्टमेंट पूर्णिया यूनिवर्सिटी बिहार बिहार बसंत दा का जो आलोचना है वो बहुत ही सारगर्भित और बहुत ही गवेषणात्मक है। बसंत कुमार पांडा ने जिस तरह से अपनी भाषा उड़िया भाषा की जो वो जो सांस्कृतिक चीज है यानी क्लासिकल लैंग्वेज को उन्होंने जिस तरह डिफाइन किया है वह सचमुच ही वह उनकी विद्वता की सीढ़ियों को ऊंचा ले जाता है। बसंत कुमार पांडा ने यह साबित किया कि एक भाषा को विश्लेषण करने के लिए केवल भाषा की जानकारी केवल उनके साहित्य और उनके व्याकरण को जानना जरूरी नहीं है बल्कि उस भाषा के भूगोल को और उस देश के इतिहास को और उस परिवेश की सारी परंपराओं को जानना जरूरी है। और जो बसंत कुमार पांडा ने यह बिल्कुल स्पष्ट करके वो कह दिया। मैं ये साफ साफ कहना चाहता हूँ मैं उड़िया अधिक समझता नहीं हूँ लेकिन थोड़ा समझता हूँ लेकिन सबसे अधिक मैंने अभी पिछले कई दिनों से मैं आपके चैनल से कई व्याख्यान मैंने सुने हैं लेकिन जितनी समझ जितनी आसानी से मैं बसंत कुमार पांडा के आख्यान को समझ पाया वह बहुत ही अच्छा और सरल भाषा में और एक सरल ढंग से बहुत ही एक कन्विंसिंग
पॉइंट से उन्होंने भाषा का विश्लेषण किया, ये बहुत ही बड़ी बात है। और एक बात मैं कहना चाहता हूं, इनकी भाषण में कभी भी भाषाई अभिमान नहीं। मैं पिछले दिनों एक संगोष्ठी में, पिछले दिनों क्या 2 साल पहले चेन्नई गया था, तो वहां बार बार वो कह रहे थे हमारी भाषा, हमारी भाषा, उत्तर की भाषा ये दक्षिण की भाषा। तो मैंने वो खड़ा होकर कहा कि ये हमारी तुम्हारी भाषा का क्या मतलब है, इससे तो अखंडता भंग होती है। ये क्या है, हमारी भाषा उत्तर की भाषा दक्षिण की भाषा, ये कहने से भारतीयता व्यक्त नहीं होती। तो मैंने देखा, मैंने सुना कि बसंत कुमार पांडा के व्याख्यान में कभी भी भाषाई अहंकार नहीं, कभी भी जाति अहंकार नहीं, कभी, हाँ, जाति स्वाभिमान है, जाति स्वाभिमान सब में होना चाहिए और आप में भी है, अहंकार नहीं है। ये बहुत बड़ी बात है कि देश की एकता अखंडता को बनाए रखने के लिए इस तरह की आलोचना बिल्कुल सही है और बहुत अच्छी है। मैं बसंत कुमार पांडा, जो हमारे सीनियर थे विश्व भारती में, मैं किरोड़ चंद्र बेहरा के क्लासमेट हूँ, मैंने उसका बैचमेट हूँ, मैं बसंत दा को मैं बार बार प्रणाम करता हूँ, मैं उनका स्मरण करता हूँ, बड़े भाई के तरह बड़े भाई है वो मेरे, मैं उनको बार बार प्रणाम करता हूँ। बसंत कुमार पांडा जी, मैं आपको बार बार प्रणाम करता हूँ। धन्यवाद बसंत दा, मैं बहुत बड़ा फैन हूँ आपका। कौन से बैच में तुम थे? खिरोद के बैच में। अच्छा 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 अच्छा, धन्यवाद। खिरोद संतोष, धन्यवाद, और वो जगन्नाथ, हाँ हाँ, याद हो गया, हरिहर कानून को याद हो, अभी याद हो गया, हाँ याद हो गया, मैं आपको बार बार फोन भी करता हूँ, फोन में बात हुआ था, फोन में, हाँ हाँ कई बार, अच्छा लगा। हाँ, मैं भाषाविद नहीं हूँ, मैं भाषाविद नहीं हूँ, अच्छा लगा, अच्छा लगा, फिर भी मैं लिपि पर फिर बात करूंगा कभी आपसे, आपने जो कहा, फिर भी हमारे प्रोग्राम में तुम अटेंड किए और 2 शब्द बोले, इसीलिए तुमको फिर धन्यवाद दे रहा हूँ। आप हिंदी भी बहुत अच्छी बोलते हैं, किरोद ने सही कहा था, आप 5 भाषा के विद्वान है, हिंदी तो मैं बोल रहा था, हिंदी बोलते हैं, मैं बोल रहा था हिंदी, कोई सब सबका भाषा हिंदी। हाँ हाँ हाँ, बिल्कुल बिल्कुल। और यही नहीं, ये मैं खिरोद जानता है कि मैं बार बार ये कार्यक्रम देखता हूँ, खिरोद को मैं बार बार सुनता हूँ, लेकिन जितनी आसानी से आपको मैं समझ सका, इतनी आसानी से मैं अब तक किसी को नहीं समझ सका। आप बहुत आसान उड़िया बोलते हैं और समझ में आ जाते हैं, वो जरूरत है, शायद इसका ये प्रभाव है, शायद इसका ये मतलब है कि आप कई भाषाओं के जानकार। आज मैं जो बोला वो भाषा के ऊपर था, इसीलिए भाषा के ऊपर जब बोल देंगे तब ये पूरे पूरा सरल होना चाहिए। हाँ बिल्कुल, अपन उड़िया रे को उड़िया बुझी पाई थी, हाँ निश्चय बुझ पाई, पीछे असुविधा नहीं। धन्यवाद, धन्यवाद, ओके ओके, धन्यवाद डॉक्टर कामेश्वर पंकज, you have given a very valuable comments regarding the technique and style of Professor Basant Kumar Panda. We are indebted to you and hope you will listen further in our join further in our classes. Okay? बिल्कुल बिल्कुल, अरे वो विश्व भारती का प्रोडक्ट है, मामूली जगह का नहीं है, और आज का विश्व भारती नहीं, आज से 40 साल पहले का विश्व भारती का प्रोडक्ट है वो, आज का नहीं। हाँ, और जब जब वहाँ खगेंद्र महापात्र थे, डॉक्टर तोमर जी थे, उस समय के थे। ग्रेट ग्रेट ग्रेट, आम गाँव रे डॉक्टर रुद्राणी महांती अच्छा, रुद्राणी महांती किसी कहे, डॉक्टर रुद्राणी महांती, हाँ बोला बोला उसको, बोला उसको, रुद्राणी को देखेंगे, रुद्राणी को हमारी क्लासमेट है, वो बैचमेट है। बसंत भाई नमस्कार, रुद्राणी रुद्राणी समझ, हमको समझ नहीं आ रहा, पंकज जी नमस्ते, नमस्ते नमस्ते आज वास्तविक गोटे सुंदर क्लास पाठ जोटा कि बसंत भाई एते सुंदर भाव सरल जोटा पंकज जी कहते सरल भाव
ଯୋଉଭଳି ଭାବରେ ଆମ ବିଦ୍ୟାର୍ଥୀ ମାନଙ୍କୁ ବା ଆମେ ଯୋଉମାନେ ଯୋଗ ଦେଇଛୁ ଆଜିର କ୍ଲାସରେ, ସେ ଏତେ ସୁନ୍ଦର ଭାବରେ ତଥ୍ୟମୂଳକ ଏବଂ ତାତ୍ତ୍ୱିକ ବିଶ୍ଲେଷଣ ଗବେଷଣାତ୍ମକ ବିଶ୍ଲେଷଣକୁ ରୂପ ଦେଲେ, ଯୋଉଟାକି ନିଶ୍ଚିତ ଭାବରେ ବହୁତ ଉପାଦେୟ ଏବଂ ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଲା ଭାଷା, ସେ ସମ୍ପର୍କରେ ବହୁ ଲୋକଙ୍କର ବିଶେଷ କରି ପିଲାମାନଙ୍କର ମୁଁ ଶ୍ରେଣୀ ଗୃହରେ ବି ଦେଖିଛି ବା ଆମର ଶାସ୍ତ୍ରୀୟ ମାନ୍ୟତା ଭାଷା ଦିବସ ଯେତେବେଳେ ପାଳନ କରାଯାଉଛି ସେଥିରେ ବି ମୁଁ ଦେଖିଛି ବହୁ ବିଦ୍ୱତା ମାନଙ୍କୁ, ସେମାନେ ମଧ୍ୟ ଏତେ ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ, ପିଲାମାନେ ଜାଣିପାରିନଥିଲେ। ଆଜି ସେଟା ବସନ୍ତ ଭାଇ ବହୁତ ସୁନ୍ଦର ଭାବରେ ପ୍ରଫେସର ପଣ୍ଡା ଭାଇ ବାସ୍ତବିକ ଏଟା ଗୋଟେ ଭାରି ଭଲ କଲେ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏଇ ପାଠ୍ୟକ୍ରମର ସଂଯୋଜକ ବନ୍ଧୁ ଡକ୍ଟର ହୀରଚନ୍ଦ୍ର ବେହେରା ମହୋଦୟଙ୍କୁ ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି। ସେ ପିଲାମାନଙ୍କ ପାଖକୁ ଆଣି ଆଣିପାରୁଛନ୍ତି ଏତେ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦ୍ୱତା ମାନଙ୍କୁ, ତେଣୁ ବହୁତ ଭଲ ଲାଗିଲା। ମୋର ବି ବହୁ କଥା ଭୁଲି ଯାଇଥିଲି, ଆଜି ମୁଁ ମନେ ପକେଇ ପାରିଲି, ଆଉ ପୁଣି ଆଉ ଥରେ ମୁଁ ନିଜେ ଉପକୃତ ହେଇଥିବାରୁ ପୂଜ୍ୟ ପ୍ରଣମ୍ୟ ବସନ୍ତ ଭାଇଙ୍କ ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଟିକେ କହିବି କିରତ ବାବୁ, ଯେ ଆଜି ଗୋଟେ ଭଲ ହେଲା ଯେ ଆମେ ପଙ୍କଜୀଙ୍କ କଥା ମୁଁ ଶୁଣିଥିଲି, କିରତ କହିଥିଲେ, ଆଜି ତାଙ୍କୁ ମୁଁ ଶୁଣିଲି, ବହୁତ ଭଲ ଲାଗିଲା, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି, କିରତ ବାବୁଙ୍କୁ ଧନ୍ୟବାଦ, ଏବଂ ସବୁ ବିଦ୍ୟାର୍ଥୀ ମାନଙ୍କୁ ମଧ୍ୟ, ତାଙ୍କ ସାଙ୍ଗରେ ମୁଁ ବିଦ୍ୟାର୍ଥୀ ହେଇପାରିଲି ବସନ୍ତ ଭାଇଙ୍କର, ଏଇପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପୁଣି ଥରେ ନମସ୍କାର ଜଣାଉଛି, କୃତଜ୍ଞତା କରୁଛି, ଧନ୍ୟବାଦ। ଧନ୍ୟବାଦ ଡକ୍ଟର ରୁଦ୍ରାଣୀ ମହାନ୍ତି, ସିଏ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରୁ କହୁଥିଲେ। ଜୋସ୍ନା ଦାସ ଅଛନ୍ତି ଆମର ଅନ୍ୟ ଜଣେ ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା, ଡକ୍ଟର ଜୋସ୍ନା ଦାସ କିଛି କହିବେ? ଡକ୍ଟର ଜୋସ୍ନା ଦାସ କୁହନ୍ତୁ। ଡକ୍ଟର ଜୋସ୍ନା ଦାସ କୁହନ୍ତୁ, ଏବଂ ଡକ୍ଟର ସୁନୀତି ଦେବତା, ମୋତେ ଶୁଣିପାରୁଛନ୍ତି? ଡକ୍ଟର ଦେବତା, ଡକ୍ଟର ଦେବତା, ସେମାନେ ଶୁଣିପାରୁନାହାନ୍ତି। ଠିକ ଅଛି, ଆମର ମାନେ ସବୁଠୁ ବଡ କଥା ହଉଛି, ମୁଁ ପ୍ରଫେସର ବସନ୍ତ, ହଁ ହଁ କୁହନ୍ତୁ ଡକ୍ଟର ଦାସ, କୁହନ୍ତୁ ଡକ୍ଟର ଜୋସ୍ନା ଦାସ କୁହନ୍ତୁ ପ୍ଲିଜ। ସାର୍ଙ୍କର ଆଜିର ଭାଷଣ ଅତି ଚମତ୍କାର, ଏତେ ଭାଷଣ ନୁହେଁ, ଇଏ ଅନୁଭବ କଥା, ଏବଂ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଶୁଭ ସମୟ ଯାହା ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ, ଏବଂ ସେ ଯୋଉମାନେ ସେ କମିଟିରେ ଥିଲେ ସେମାନଙ୍କୁ ବି ଧନ୍ୟବାଦ। ମୁଁ ଗୋଟିଏ କଥା କେବଳ କହିବି, ସାର୍ ବହୁତ କଥା କହିଗଲେ, ଚିତ୍ର ଭାସ୍କର୍ଯ୍ୟ ପ୍ରମାଣ ନୌବାଣିଜ୍ୟ ସେଠୁ ମୋର କିଛି କହିବାର ନାହିଁ, କିନ୍ତୁ ସବୁ ଜିନିଷ ପାଇବାକୁ ହେଲେ ଦାବିଟା ହିଁ ଦରକାର, ଭାଷାଟା ଆମର ମା, ବେଳେ ବେଳେ ମାକୁ ପ୍ରମାଣ କରିବା ପାଇଁ ଆମେ ରକ୍ତର ନମୁନା ଖୋଜୁଛୁ, ତେଣୁ ଇଏ ବୋଧେ ବହୁତ ବର୍ଷ ବିତିଗଲା ଆମେ ସେ ପ୍ରମାଣକୁ ହାସଲ କରିବା ପାଇଁ, ଏବଂ ଯୋଉଥିପାଇଁ ଆମେ ଏତେ ଡେରିରେ ପାଇବୁ, ଏବଂ ଏଇ ଦାବିଟା ସଫଳ ହେଇଛି। ସାର୍ ଏବଂ ଯୋଉମାନେ ତାର ଉଦ୍ୟୋଗ କରିଛନ୍ତି, ଯୋଉମାନଙ୍କର ଭାଷା ପାଇଁ ଅବଦାନ ରହିଛି, ଯୋଉମାନଙ୍କର ଭାଷା ପାଇଁ ଅବଦାନ ରହିବ, ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସାର୍ ଯାହା କହିଲେ ଯୋଉଟା ଯାହା ଯାହା ବାକି ରହିଛି, ଯୋଉଟା ଭବିଷ୍ୟତରେ ସେମାନେ ମାତୃଭାଷାକୁ ଆହୁରି ଥରେ ମାନେ ଦୃଢ଼ କରିବେ, ଆଉ ବେଶୀ ପ୍ରମାଣ ଦେବେ, ସେଥିରେ ଆଉ ଯଥେଷ୍ଟ ପ୍ରମାଣ ରହିଛି, ସେମାନେ ଖୋଜନ୍ତୁ। ମୁଁ ଗୋଟିଏ କଥା କହିବି, ମା ପାଇଁ ଯଦି ମାର ଛୁଆ, ଗୋଟେ ଛୁଆ ତାର ମାକୁ ପ୍ରମାଣ କରିବା ପାଇଁ ତାର ରକ୍ତର ନମୁନା ଖୋଜୁଛି ଦାବି, ତେଣୁ ଏଇଟା ମତେ ଲାଗୁଛି ଠିକ ସେହିପରି, ମାନେ ଭାଷାଟା ମା ପରି, ତେଣୁ ଭାଷାକୁ ଖୋଜିବା ପାଇଁ ଆମର ଆଜି ବର୍ତ୍ତମାନ ସେଟା ସଫଳ ହେଇଛି, ସେ ସଫଳତା ପାଇଁ ମୁଁ ମାନେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କୃତଜ୍ଞତା ମଧ୍ୟ ଜଣାଉଛି, ଧନ୍ୟବାଦ। ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଦେବତା ଅଛନ୍ତି,
बोधे तांकर कनेक्ट होउनी नेटवर्क पाउनी सबुटु बड़ कथा हौची जे सबु क्लास रे प्रश्न थाए किंतु आजिरो क्लास रे कोनोसी गोटे भी प्रश्न नाही पिला माने पुंखानुपुंख भावरे बुझी पारिछंती जानी पारिछंती केवल गोटे सूचना रहिछि मु से सूचनाटी बसंत भाईंक पई तथा अन्य समस्तंक पई पढ़ी देवा पई चाहूँची आमर जने विद्यार्थी रमेश साहू लिखिछंती I have seen a rock inscription at Odaspur Shiva Temple. Odaspur Shiva Temple le ek rock edition ek silalipi thiba kotha se koichanti kouchanti ebong se tar pathodar heichi ki nai janinanti tebe suchana madhyamare se samparkare kei jodi aboshyak karibe alochana karibe se asha se rakuchanti Ramesh Sahu mohoday सुनीता पति पति किछि कहिबे सुनीता पति अनम्यूट अछन्ति किछि कहिबे सुनीता पति ठीक अछि आजिर क्लास को एठी हमें शेष करिबा मु बसंत भाई को ओडिसा राज्य मुक्त विश्वविद्यालय तरफ रु कृतज्ञता अर्पण करुछि एवं से जो निर्देशक पद पर अवस्थापित होइछन्ति एवं सेति पई मु तांको आउ थरे शुभकामना जणौछि एवं आशा करुछि तांको नेतृत्व रे बहु बड़ बड़ काम हेइ पारिबो ओडिया भाषा आहुरि प्रगतिशील हेइ पारिबो एवं से जो गवेषणा कथा कहुथिले अतीतर पुरातत्व को नै से पुरातत्व गवेषणा ओडिया भाषार समृद्धि को आहुरि परिव्याप्त करिबो एति कहि आजिर ए श्रेणी गृह को शेष करी तेज आउ गोटे केवल सूचना देवी साधारण सूचना टी 5:30 रे डीडी 1 रे संस्कृत